our days are links of a disastrous chain. Chain মানে কোন কইলে যে শৃঙ্খল বুঝিছন্তি শৃঙ্খল কাম হচ্ছে কোন না আর জন্ম কো এই জন্ম কো আমি কোন কিছু গোটা কোন মা কইছে না তুমি গোটা গোল্ডেন চেইন দে বাঁধি দেইছি কিন্তু এই যে যে শৃঙ্খল রে আমি বন্ধা হইছে আমরা দিন গুড়া কা আমার সময় গুড়া কো কোন হইছে গোটা ডিজাস্টার ভয়ঙ্কর গোটা চেইন দে বন্ধা হইছে তারপরে কইছন্তি নেসেসিটি অ্যাভেঞ্জার্স ক্যাজুয়াল স্টেটস ক্যাজুয়াল আপনা বুঝুছন্তি কোন ক্যাজুয়াল বাটু কো আপনা যাইতিবে কোন কইছে নেসেসিটি অ্যাভেঞ্জার্স সে কোন করুছি তার আবশ্যকতা আমাকে বাধ্য করুছি ক্যাজুয়াল স্টেট নবা পাই ওল্ড ক্রুয়েলটিজ কম ব্যাক অন রিকগনাইজ সে যে ছোট পিলা কথা আমি কইলি ওল্ড ক্রুয়েলটিজ কম ব্যাক ফেরি আসুছি অন রিকগনাইজ তো চিহ্নি পারু না যদি চিহ্নি পারু থাকা যৌ লোক তা সাঙ্গকে ব্যবসায়ের হত্যা করে দিয়েছিল সিয়ে কেবে কোনসি শর্তরে কেবে তাকে পুরো বলি অ্যাকসেপ্ট করি থাকা অন রিকগনাইজ সিয়ে তার সাঙ্গ সিনা মরি যাই ইয়ে আসি তার পুয় উপরে রূপ রঙ বর্ণ ধর্ম বদলে কি অন রেকগনাইজ কিয়ে সে না ওল্ড ক্রুয়েলটিজ যে অতীতর আমি যে দুষ্টটা করিছু ক্রুয়েলটা করিছু ক্রুরটা করিছু অজনা হইকি আম পাখু আসুছি দ গডস মেক ইউজ অফ আওয়ার ফরগটন ডিডস কাম করিছু ভুলি যাইছু ভুল করিছু দুষ্কৃত করিছু কিন্তু আমি সব মনে রাখিবার চেষ্টা করিনি কিন্তু কোন করুছি তাকু সব কোন করিছি না ভগবান মনে রাখিছি দেবতা মানে মনে রাখিছি দ গডস মেক ইউজ অফ আওয়ার ফরগটন ডিডস আমি যে ভুলি যাইছু আমি যে কর্ম সিয়ে তাকে কোন করতে মনে পকাই দিয়ে আমি কোন করতে না আম উপরে কোন করবে দুর্বল মানে ইয়ে লগাইবা আরম্ভ করতে আম উপরে সে সঙ্গে সঙ্গে যে লগাতে না রিভেঞ্জ নেওয়া আরম্ভ করতে ইট অল ইজ ভেন দ ভিক্টর ল ওয়াজ মেড সবু কিছু বুথা কারণ গোটা ভিক্টর ল যে তার অব দ কর্ম কলে ফল পাইবু এই যে ভিক্টর ল সে কোন করছে না তৈরি হয়েছে আগুন রয়েছে তারপরে সেটা কৌছন্তি আওয়ার ওন মাইন্ডস আর জস্টিস অফ ডুম আমরি মন আমি বুঝিপারুছু কিন্তু কই না আগে আপনার কইতিবি মা জানে বাপ মন জানে বাপ দুনিয়ারে কেহি জানন্তু বা ন জানন্তু আপন জানিছন্তি মু জানিছি মো মন কই দেউছি মু কেতে পাপ করিছি আর কেতে ভুল করিছি সুরেন্দ্র লেখুছন্তি আওয়ার ওন মাইন্ডস আর দ জাস্টিসার্স অফ ডুম যে নিয়তি যে ডুম অছি তার হচ্ছে ইয়ে হচ্ছে জস্টিস যে করে সে হচ্ছে জস্টিসর একটি ডুম র জস্টিসর কি আছে না ওর মন মাইন্ডস বাহারে কেই যাও না সে হি জানিছি মো কর্ম পাওয়া পাই মু আজি এরিয়া বুঝুছি তারপরে কৌছন্তি ফর নথিং হ্যাভ ইউ লার্ন বট স্টিল রিপিট ये जो कृतकर्म सुफल कुफल जो कुफल जो आम भोगुचु नथिंग हाव इ लर्न एपर्त आम कि शिखी ना बट स्टिल रिपीट पुनर्बार कौन कर से भूल को पुनः पुनः रिपीट कर सब जिन करुचु तेणु से कौन कौन आम जो जिन आसु आम आगे आसूची जमी श्रीअरबिंद दुईटा लगुच्च व्हाट एवरी थिंग स्टूड स्माइलिंग ऑन द वे जितेबाला से जिन आसिकी पहुंचब যেতবে ছোট পিলাটা হয়েছে সে আসছে সিয়ে আসছে প্রতিশোধ নেওয়া পাই কারণ তাকে মারি যাইছি তা পয়সা পত্র নেই তাকে ধ্বংস করে দিয়ে যাইছি তা পরিবারকে ধ্বংস করে দিয়ে যাইছি তেমন সিয়ে কোন করেছে আসিছি অনেকক যাই যাই আসিকে পৌঁছুছি এভ্রিল থিং স্টুড স্মাইলিং অন দ ওয়ে হসি হসিকি আসুছি ছোট পিলা যেমন প্রেম যেমন হসিকি আসিকে পৌঁছুছি সেইভাবে সে আসিকি পৌঁছুছি অ্যান্ড ওর দ্য বিউটি অফ ইস সালুয়া বয় এই যে সুন্দর সন্তান হয়েছে আসিকে পৌঁছুছি যাহাকে প্রেম রূপে গ্রহণ করা যাইছি কারণ ইয়ে দুইটার পছরে হচ্ছে কোন গোটে ডিজাস্টার চেন প্রারব্ধ ইয়ে আসিকি পৌঁছুছে পৌঁছিকি কোণ করুছি আমার সাংরে খেলা করুছি কাম করা আরম্ভ করুছি তবে আমি বর্তমানে বর্তমানে জাঁলু কোণ এপর্যন্ত আমি যা আরম্ভ করলু প্রারব্ধ আরম্ভর হেলা আরব্ধ হেলা পর প্লাস আরব্ধ প্রারব্ধ হয়ে গেল তেমন অতীত আরম্ভ যে অয়মারম্ভর আসিছি কেমিতি কোণ হয়েছি না দুইটা প্রকার কর্মর ফল আমি ভোগুছু গোটা হচ্ছে ভাল কর্ম গোটা হচ্ছে খারাপ কর্ম তেমন খারাপ কর্ম পাই আমাকে ন্যাচুরালি ভোগিয়া পড়ব দুর্ভাগ্য ভোগিয়া পড়ব ভাল কর্ম পাই আমাকে সৌভাগ্য ভোগিয়া পড়ব তেমন এইভাবে যে কালি আপনার আগুন কিন্তু তিন প্রকার কর্ম গোটি হচ্ছে প্রারব্ধ গোটা হচ্ছে গোটে সঞ্চিত গোটা হচ্ছে ক্রিয়মাণ প্রারব্ধ কর্ম আপনার বুঝি সারলে অযোধ্যা রয়েছে আরম্ভ রয়েছে সঞ্চিত মানে আসলা বেড়ে গত জন্মরে যা সঞ্চয় করে আসুচি আর বর্তমানে ক্রিয়মাণ মানে ধাতুরে সানস প্রত্যয় হয়েছে ক্রিয়মাণ করুছি যে গুটা অছি তিনটা যাঙ্ক মিশাই দিয়ে সারা পরে যার যে সমেশন মিশুছি তার যে আপনার নৌ সিগমা নিয়ে যে সমেশন নৌ তার অনুসারে মোটর কর্মফল মু বগুচা হি কোণ করুছি তেমন নিহতি আপনার কহবে মু এ জন্মরে তো কিছু পাপ করিনি কিছু ভুল করি না কিন্তু মতো কর্মফল ভোগিবা পড়ুছি কী কোণ পাই এখন ভোগুচি সেই মু করুছি গোটে ছোটিয়া কাহিনীর অবতারণ করুছি আপনার মানে বুঝিযিবে যে এর কর্মফল কোণ কর্মফল আমি কেমিকি ভোগুছু আপনার মানে আমি মধ্যে সদ্য আমি বুঝিযা মহাভারত যুদ্ধ কথা জান
ଆଣିଥିବେ ମହାଭାରତର ଯୁଦ୍ଧରେ କଣ ହେଇଛି ନା ଯେତେବେଳେ ଏକୋଇଶ ଦିନ ଆମେ ଯୋଉ ଆପଣଙ୍କର ଭୀଷ୍ମ କଣଙ୍କର ସରଶଯ୍ୟା କଥା କୁହନ୍ତି ଭୀଷ୍ମ ସରଶଯ୍ୟାରେ ଶୋଇଛନ୍ତି ଆପଣ ଜାଣିଛନ୍ତି ଏ କଥା ଜାଣିଛନ୍ତି କାରଣ ମାନେ ଯେତେବେଳେ ଶିଖଣ୍ଡି ଯେତେବେଳେ ଆସି ତାଙ୍କ ଆଗରେ ଠିଆ ହେଇଛି ତେଣୁ ସେ କହିଥିଲେ ଯେ ମୁଁ କୌଣସି ନାରୀ ସାଙ୍ଗରେ ଯୁଦ୍ଧ କରିବି ନାହିଁ ତେଣୁ ନିଜର ମୃତ୍ୟୁ ରହସ୍ୟ ଜଣେଇ ଦେଇସାରିଲା ପରେ ସେଠୁ କଣ କରିଛନ୍ତି ଶିଖଣ୍ଡି ଯେତେବେଳେ ଆସିକରି ଠିଆ ହେଇଛି ତେଣୁ ସେ ଅସ୍ତ୍ର ତ୍ୟାଗ କରିଛନ୍ତି ତେଣୁ ଅର୍ଜୁନ ତ ଏକଥା ଜାଣିଛନ୍ତି ଅସ୍ତ୍ରର ତିଆରି ସଦ୍ୟ ତିଆରି ହେଇଛି ତାରି ଉପରେ ସେ ଶୋଇକି ରହିଛନ୍ତି ଗୋଟିଏ ଦିନ କଣ କରିଛି ତା ଭିତରେ ସରସଜ୍ୟରେ ଶୋଇବାଟା କଷ୍ଟଟା ଆପଣ କଣ ବୁଝିଛନ୍ତି କାରଣ ସହିତ ଆଉ ମାନେ ରାଜ ଯିଏ ଚକ୍ରବର୍ତ୍ତୀ କେତେ ରାଜ୍ୟର ସେ ଯିଏ ମାଲିକ ସିଏ ଯେତେବେଳେ ସରର ସଜ୍ଜା ଉପରେ ଶୋଇଥିବ ଚିନ୍ତା କରୁଥିଲେ କଣ ହେଇଥିବ ପୁଣି ଏ ବୟସରେ ପୁଣି ଇଚ୍ଛା ମୃତ୍ୟୁ ବରଦାନ ଥାଇକି ଯୋଉ ସମୟରେ ଚାହିଁବା ମରିବେ କିନ୍ତୁ ମରିପାରୁନାହାନ୍ତି ତେଣୁ ଏଇଭଳି ଅବସ୍ଥା ଭିତରେ କୃଷ୍ଣ ଯାଇକିରି ତାଙ୍କୁ ଦେଖା କରୁଛନ୍ତି ଏଇ ଯୋଉ ସେ ତାଙ୍କୁ ପ୍ରଣାମ କରୁଛନ୍ତି ପ୍ରଣାମ କରିକି ସେଠୁ ଗୋଟିଏ କଥା କିନ୍ତୁ କଥାବାର୍ତ୍ତା କରିସାରିଲା ପରେ କୃଷ୍ଣଙ୍କୁ ସେ ପଚାରୁଛନ୍ତି ମୁଁ ଆଜି ଏ ସରସଜ୍ୟା ଭୋଗୁଛି କାହିଁକି କୃଷ୍ଣ ହସୁଛନ୍ତି କହୁଛନ୍ତି ତୁମ ପ୍ରାରବ୍ଧର କର୍ମ ପାଇଁ ପ୍ରାରବ୍ଧର ଭୁଲ ପାଇଁ ପ୍ରାରବ୍ଧର ଯୋଉ କୁଫଳ ଅଛି ତା ପାଇଁ ସାଙ୍ଗେ ସାଙ୍ଗେ ତାଙ୍କୁ ଭୀଷ୍ମ ସେଇଠି କହୁଛନ୍ତି ମୋର ଯାହା ମନେ ପଡୁଛି ମୁଁ ଏ ଜନ୍ମରେ କିଛି ଭୁଲ କରିନାହିଁ କିମ୍ବା ବିଗତ ଜନ୍ମରେ ମଧ୍ୟ କିଛି ଭୁଲ କରିନାହିଁ ତାହେଲେ ପ୍ରାରବ୍ଧ ଆସିଲା କହୁଛି କୃଷ୍ଣ ପୁଣି ଥରେ ହସୁଛନ୍ତି କହୁଛନ୍ତି କଣ ନା ଆଉ ଟିକେ ଏ ଜନ୍ମ ଆର ଜନ୍ମ ସିନା ମନେ ରଖିଛ କିନ୍ତୁ ତା ପୂର୍ବରୁ ତୁମେ ଅନେକ ଜନ୍ମ ନେଇସାରିଲଣି ଆଜିକୁ 101ତମ ଜନ୍ମ ପର୍ଯ୍ୟନ୍ତ ଫେରିଯାଅ କହୁଛନ୍ତି ମୁଁ କିଛି ମନେ ପକେଇ ପାରୁନି ନା ତୁମେ ସିନା ମନେ ରଖିନା କିନ୍ତୁ ମୁଁ ସବୁ ମନେ ରଖିଛି ନା କଣ ହେଇଥିଲା ଆଜିକୁ ଠିକ ଏଇ ଜନ୍ମର ଠିକ 101 ଜନ୍ମ ପୂର୍ବରୁ କଣ ହେଇଥିଲା ନା ତୁମେ ଏକ ରାଜକୁମାର ଥିଲ ଜଙ୍ଗଲରେ ଶିକାର କରିବାକୁ ଯାଇଥିଲ ଯେତେବେଳେ ତୁମେ ରଥରେ ଯାଉଥିଲ ସେତେବେଳେ ଗୋଟେ ସର୍ପ ଆସିକରି ତୁମ ରଥର ଚକ ପାଖରେ ଆସିକରି ପହଞ୍ଚିଲା ରାଗିଗଲ ନିର୍ଦ୍ଦେଶ ଦେଲ ଇଏ ସର୍ପଟାକୁ କଣ କଲା ଟେକିକିରି ଫିଙ୍ଗି ଦିଅ ତେଣୁ ସେମାନେ ଯାଇକିରି ଫିଙ୍ଗି ଦେଲେ ସେ କୋଉଠି ପଡିଲା ନା ଗୋଟେ କଣ୍ଟା ଗଛ ଉପରେ ପଡିଲା କଣ୍ଟା ଗଛ ଉପରେ ପଡିକିରି ସାଙ୍ଗେ ସାଙ୍ଗେ ମରିଲା ନାହିଁ ଅନେକ ଦିନ ଛଟପଟ ଛଟପଟ ହେଇକି ତା ଜୀବନ ଗଲା ଅତଏବ ଦେଖିଦିଅ ତୁମେ ଜ୍ଞାତ ସାରରେ ହଉ ବା ଅଜ୍ଞାତ ସାରରେ ହଉ ତୁମେ ଯୋଉ କର୍ମ କଲ ଯୋଉ ଫଳ ଯୋଉ କରିଥିଲ ତାର ଫଳ ଭୋଗିବ କିଏ ସେ ତାପରେ କହିଲା ଆଚ୍ଛା ମୁଁ ଯଦି 101ତମ ଜନ୍ମ ପୂର୍ବରୁ ଏଇଭଳି କର୍ମ କରିଥିଲି ମତେ ତ ମିଳିଯାଇଥାନ୍ତା ଫଳ କିନ୍ତୁ ସାଙ୍ଗେ ସାଙ୍ଗେ କାହିଁକି ମିଳିନି ଥରେ ମନେ ରଖି ଦିଅନ୍ତୁ କର୍ମ ଫଳ କେତେବେଳେ ମିଳୁଛି ତେଣୁ ତାପରେ ପଚାରୁଛନ୍ତି କୃଷ୍ଣ କହୁଛନ୍ତି ତୁମର ଯୋଉ କର୍ମର ତୁମର ଯୋଉ ସାଧନାର ଯେତେ ତେଜଦୀପ୍ତତା ଥିଲା ଏତେ ଦୀପ୍ତିମନ୍ତ ତେଜ ଥିଲା ଯେ ବାସ୍ତବରେ କଣ ହେଇଛି ନା 100 ଜନ୍ମ ଭିତରେ ମଧ୍ୟ ତୁମର କୌଣସି ଭୁଲ ନଥିଲା କର୍ମଫଳ ଭୋଗିବା ପାଇଁ ସେଇଥିପାଇଁ କର୍ମ ସେ ଯୋଉ ଜିନିଷ ସେ କମ୍ପାଉଣ୍ଡିଂ ହେଇକି ଏପର୍ଯ୍ୟନ୍ତ ଅପେକ୍ଷା କରିଥିଲା ତାପରେ ପଚାରୁଛନ୍ତି ଯଦି 100 ଜନ୍ମ ଭିତରେ ନହେଲା ତାହେଲେ ଏ ଜନ୍ମରେ କାହିଁକି ହେଲା ନା ଏ ଜନ୍ମରେ ତୁମେ ଭୁଲ କଲ ଯେଉଁ ଭୁଲ ପାଇଁ ସିଏ କଣ କଲା ନା ସମୁଦ୍ର ପରି ମାରିଯାଇଥିଲା ସେ କହୁଛନ୍ତି ମୁଁ ତ କିଛି ବୁଝିପାରୁନି କଣ ହେଲା ନା ମନେ ପକାଉନି ସେ ଯୋଉ ଦ୍ରୌପଦୀର ବସ୍ତ୍ର ହରଣ କଥା ଜୀବନରେ ଗୋଟିଏ ଭୁଲ ତମେ ସେଇଠି କରିଛ ଅସତ୍ଥମା ହତ ଗଞ୍ଜରେ ବାଣରେ ଯେମିତି ସିଏ କହିଥିଲେ ଏଠି ମଧ୍ୟ ସେମିତି କହୁଛନ୍ତି କଣ ନା ତାଙ୍କୁ ଯେମିତି ନର୍କ ଯୁଧିଷ୍ଠିରଙ୍କୁ ନର୍କର ଦେଇକି ଯିବାକୁ ପଡିଲା ତୁମେ ମଧ୍ୟ ଜୀବନରେ ଗୋଟିଏ ଭୁଲ କରିଛ ନା କୋଉଠି ନା ଦ୍ରୌପଦୀର ଯେତେବେଳେ ବସ୍ତ୍ର ହରଣ ହଉଥିଲା ସେତେବେଳେ କଣ କଲ ଦୁଶାସନ ଟାଣୁଛି ଭରା ରାଜସଭା ସ୍ୱାମୀମାନେ କିଛି କରିପାରୁନାହାନ୍ତି ସେତିକିବେଳେ କଣ କରୁଛି ନା ଅସହାୟ ହେଇକିରି ବଧୁ ପୁତ୍ର ବଧୁ କଣ କରୁଛି ନା ଡାକୁଛି ରକ୍ଷା କର ତୁମର ସାମର୍ଥ୍ୟ ଥିଲା ତୁମେ ଚାହିଁଥିଲେ ବଞ୍ଚେଇ ଦେଇପାରିଥାନ୍ତ ରକ୍ଷା କରିପାରିଥାନ୍ତ ତୁମ ସାମର୍ଥ୍ୟ ଥିଲା ତୁମ ଶକ୍ତି ଥିଲା ସେତେବେଳେ ତୁମେ କଣ କଲ କିଛି ନ କରିକିରି ଶକ୍ତି ଥାଇ ମଧ୍ୟ ନୀରବରେ ଅସହାୟ ହେଇକିରି ମୁଣ୍ଡକୁ ତଳକୁ ମାଡିକିରି ବସିଲ ସେଇ ହଉଛି ତୁମର କଣ ହଉଛି ଯୋଉ ମୁଣ୍ଡକୁ ତଳକୁ ମାଡିକିରି ଯୋଉ ବସିକିରି ରଖିଥିଲ ତାହା ହଉଛି ତୁମ ପାଇଁ ହଉଛି ସବୁଠାରୁ ବଡ ମାନେ କର୍ମଫଳ ତାରି ଭିତରେ ଫଳିତ ହୋଇଥିଲା ତେଣୁ ସେତିକି ବେଳେ କଣ କରୁଛି ନା ଯୋଉ ଇଏ ହେଇଥିଲା ଯୋଉ ମାନେ ତାର କର୍ମଫଳ ସେତିକି ବେଳେ ସେଇ କଣ କରୁଛି ତୁମ ଭିତରକୁ ପଶିଲା ଅତଏ ଯେତେବେଳେ ସେଇ ଯୋଉ କର୍ମଫଳ 100 ଜନ୍ମ ପୂର୍ବରୁ କରିଥିଲ ଭୁଲ 100 ଜନ୍ମ ଭିତରେ ତୁମର ପ୍ରଚଣ୍ଡ ପ୍ରତିଭା ଭିତରେ ଯେତିକି ଶକ୍ତି ସିଏ ପଶିପାରୁନଥିଲା ସାମାନ୍ୟ ତମ ଟିକେ ଭୁଲ କଲେ ଯଦି ନ ଯାଇଥାନ୍ତ ନାହିଁ ଭୁଲକୁ ଦେଖିଲ ସ୍ୱୀକାର କଲ ମୁଣ୍ଡ ମାଡି ବସିଲ ଶକ୍ତି ଖାଇକିରି ମଧ୍ୟ ତୁମେ କଣ କଲ ନା ଯୋଉ ରିଭଲ୍ଟ କଲ ନାହିଁ ଇଏ କଲ ନାହିଁ ସେଥିପାଇଁ ତୁମକୁ ଏ ଜନ୍ମରେ ତୁମକୁ ଭୋଗିବାକୁ ପଡୁଛି ତାପରେ ସେଠାରେ ପଚାରୁଛନ୍ତି ନ ଭୋଗିଥିଲେ କଣ ଚଳିନଥାନ୍ତା ପଚାରୁଛନ୍ତି କୃଷ୍ଣକୁ କଣ ନ ଭୋଗିଥିଲେ ଚଳିଥାନ୍ତା ନା ନିଶ୍ଚିତ ଭାବରେ ଯଦି ଏ ଜନ୍ମରେ ନ ଭୋଗିଥାନ୍ତ ତାହେଲେ ହୁଏତ ଆଉ ଗୋଟେ ଜନ୍ମକୁ ଭୋଗିବାକୁ ପଡିଥାନ୍ତା ଅତଏ ଯଦି ଭୋଗିବା ସତ୍ୟ କର୍ମଫଳକୁ ଯଦି ଚୁକେଇବା ସତ୍ୟ ତାହେଲେ ଏ ଜନ୍ମରେ ନ କରିକି ପ୍ରାରବ୍ଧକୁ ରଖି ଯାଇକି ବରଂ ଯେତେ ଜିନିଷ ସତ୍ୟ ହଉଛି ତୁମର କର୍ମର ଫଳ ଅଛି ତୁମର ଯୋଉ ପୁଣ୍ୟ ଅଛି ଇଚ୍ଛାମୃତ୍ୟୁ ଅଛି ଅତଏ ସବୁ ଗୁଡାକର ସମାହାରରେ ମୁଁ ଯେତେବେଳେ ତୁମ ପାଖକୁ ଅଛି ଅତଏ ଏ କର୍ମଫଳରୁ ମୁକ୍ତି ଦେବା ପାଇଁ ଏଇଟା ଥିଲା ଶ୍ରେଷ୍ଠ ସୁଯୋଗ ଆଉ ଶେଷ ସୁଯୋଗ ତୁମେ
ଯାତ୍ରାକୁ ଅତିବାହିତ କରିବ। ତୁମର ସେ ଫଳ ମିଳିଗଲା, ଦର୍ଶନ କରିଗଲ, ମୋ ସଂସ୍ପର୍ଶରେ ଆସିଲ, ଏବେ ଇଚ୍ଛା ମୃତ୍ୟୁ ବର ଅଛି, ତେଣୁ ତୁମେ ଯାଇପାର। ତେଣୁ କର୍ମଫଳ ସେଠି ମଧ୍ୟ ତାଙ୍କୁ ମଧ୍ୟ ଭୋଗିବାକୁ ପଡିଲା, ସେଥିରୁ ମଧ୍ୟ ସେ ମୁକ୍ତି ପାଇପାରିଲେ ନାହିଁ। ତେଣୁ କର୍ମଫଳ କେହି ବି ଚିନ୍ତା କଲେ ସେଥିରୁ ମୁକ୍ତି ପାଇପାରନ୍ତି ନାହିଁ। ତେଣୁ ଏ କର୍ମଫଳ ଯାହା ଉପନିଷଦରେ ଯେଉଁ ଆଲୋଚନା ହେଇଛି, ତିନି ପ୍ରକାର ଏ କର୍ମ ପ୍ରାରବ୍ଧ ତିନି ପ୍ରକାର ଆସେ। ପ୍ରଥମଟା ଆସୁଛି କେମିତି ନା ଧୀର, କେମିତି କଣ ଆସିବ ନା ସେଥିରେ ମୁକ୍ତି ଧୀରେ ଧୀରେ ଆସିବ। କର୍ମଫଳଟା ଧୀରେ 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 ସ୍ଲୋ କରିଦିଅନ୍ତି ସେମିତି ଆସୁଥିବ। ସେଥିରେ କଣ କରିବାକୁ ପଡିବ ନା ଆପଣ ମାନେ ଜାଣିଛନ୍ତି, ନବାଜୀ ମହାରାଜଙ୍କ ସଂସ୍ପର୍ଶରେ ଆସିଛନ୍ତି, କରୁଛନ୍ତି କଣ ନା ନାମ ଜପ। ଆମେ ଯେମିତି କହୁଛନ୍ତି ମାତୃ ନାମ ଜପ କରିକିରି ଆପଣ ସେଥିରୁ ଯିବେ। ଉଦାହରଣ ମଧ୍ୟ ସେଠି ଦିଆହଉଛି କେମିତି ନା ରତ୍ନାକର ମରା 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 ହେଇକିରି ରାମ ରାମ କହିଲା, ସେ ସୁଧୀରେ କଣ କଲା ନା ବାଲ୍ମୀକି ହେଇଗଲା। ତେଣୁ ଇଏ ହଉଛି ପ୍ରଥମ ପ୍ରକାର କଣ ହଉଛି ନା ସଂଜ୍ଞା ହଉଛି କଣ ନା ତୀବ୍ର, ନା ସିଏ ହଉଛି ଧୀର। ଦ୍ୱିତୀୟଟା ହଉଛି କଣ ନା ଧୀର ପରେ ହଉଛି କଣ ନା ତୀବ୍ର। ତୀବ୍ରଟା ହଉଛି କେମିତି କଣ ଆସିକିରି ପହଞ୍ଚେ ନା ସିଏ ମଧ୍ୟ କର୍ମଫଳ ଆସିକି ତାକୁ ଭୋଗିବାକୁ ପଡିବ, କିନ୍ତୁ ଟିକେ ତୀବ୍ର ଆସିକିରି ପହଞ୍ଚିବ। ଶ୍ରଦ୍ଧା ଆଉ ବିଶ୍ୱାସ ସହିତ ଯଦି ସତ୍ସଙ୍ଗ କରିବ, ସେଠି ମାମଲ କରୁଥିଲେ ନାମ ଜପ କରିବା କଥା କହୁଥିଲେ, ଏଠି ଶ୍ରଦ୍ଧା କଣ କରିବ ସହିତ ତୁମେ ଯଦି କଣ କହିଲ ସତ୍ସଙ୍ଗ କରିବ ତାହେଲେ ହବ। ସେଠି କଣ କହୁଥିଲା ନା ନାମ ଜପ କରି ରତ୍ନାକର ବାଲ୍ମୀକି ହେଇଯାଇଥିଲି। ଏଠି ମଧ୍ୟ ଗୋଟେ ଏକ୍ସାମ୍ପଲ ଦେଇଛନ୍ତି କଣ ନା ଜଣେ କଣ ହେଲେ ମାନେ ଭାଗବତରେ ବର୍ଣ୍ଣନା ହେଇକି ରହିଛି କଣ ହଉଛନ୍ତି ତାଙ୍କୁ ଧୁଧୁଙ୍କାରୀ ବୋଲିକିରି ଜଣେ ଦୁଷ୍ଟ ମହାପାପୀ ଅସୁରଟିଏ ଥିଲା। ଯେତେବେଳେ ମରିଗଲ ସେତେବେଳେ କଣ କଲା ନିଜ କର୍ମ ପାଇଁ ଆଗରୁ କହିଛି ଭାଇଚାଲ ପାଇଁ କଣ କଲା ପଶୁ ଜନ୍ମରେ ଥରେ ଜନ୍ମ ନବା ପାଇଁ ପଡିଲା। ପଶୁ ଜନ୍ମରେ ଯେତେବେଳେ ଜନ୍ମ ପାଇଲା ସେତେବେଳେ ଅଦୃଶ୍ୟ ଭାବରେ ସେଠୁ ଜାଣି କଷ୍ଟ ପାଇଲା, ଜମିରେ ପାଇଛି ଜନ୍ମ ପାଇପାରୁନି, ଅସୁରିକ ଗୁଣ ଯୋଗୁଁ ସେ ଭୋଗ କଲା ଖରାପ କାମ ପାଇଁ ବର୍ତ୍ତମାନ ଭୋଗ କଲା। ତେଣୁ ସେ ଖରାପ କର୍ମ ପ୍ରାରବ୍ଧ ପାଇଁ ସେ କଣ କରୁଛି ଯାଇକିରି ଥରେ ଲୁଚିକିରି ଗଲା ଗୋଟେ ଜାଗାରେ ସତ୍ସଙ୍ଗ ଭାଗବତ ସତ୍ସଙ୍ଗ ହଉଥାଏ, ସେଠି ସେ କଣ କରୁଛନ୍ତି ଯାଇକିରି ଦେଖୁଛନ୍ତି ପ୍ରଚଣ୍ଡ ବିଦ୍ୱାନ, ତାଙ୍କ ନାଁ ହଉଛି ଗୋକର୍ଣ୍ଣ। ଗୋକର୍ଣ୍ଣଙ୍କ ଠାରୁ ଭାଗବତ ଶୁଣି ସାରିଲା ପରେ ତାଙ୍କର ସଦ୍ଗତି ହେଇଛି, ଇଏ ହଉଛି ତୀବ୍ର। ପ୍ରଥମ କହୁଛନ୍ତି ନାମ ଜପ, ଦ୍ୱିତୀୟରେ କହୁଛନ୍ତି ସତ୍ସଙ୍ଗ, ତୃତୀୟରେ ହଉଛି କଣ ପ୍ରଥମଟା ଧୀର, ତାପରେ ତୀବ୍ର। ତୃତୀୟ ଶ୍ରଦ୍ଧା ହଉଛି କଣ ନା ତୀବ୍ରତମ, ତୀବ୍ରତମରେ ହଉଛି କଣ ନା କହୁଛନ୍ତି ଯୋଉ କର୍ମ ଫଳ ଅନୁସାରେ ମିଳିବ, ଶୁଭ ବା ଅଶୁଭ କର୍ମ ତାହାପରେ କଣ କରିବ ନା ଯୋଉ କର୍ମଫଳ ଭୋଗିବାକୁ ନିଶ୍ଚିତ ଭାବରେ ପଡିବ। ତେଣୁ ସେଥିପାଇଁ କହୁଛି ଭୋଗିବା ନିଶ୍ଚିତ, କାରଣ କର୍ମଫଳ କୌଣସି ଜିନିଷ ଏଡ଼ି ଦେଇକିରି ଯାଇ ହବ ନାହିଁ, କରିବାକୁ ପଡିବ। ତେଣୁ ମୁକ୍ତି ପାଇବାର ବାଟ ହଉଛି କଣ ନା ଶ୍ରଦ୍ଧା ବିଶ୍ୱାସ ସହିତ ପ୍ରଭୁଙ୍କର ଶରଣାଗତି ହେଲେ ତାହେଲେ ପ୍ରଭୁ ସ୍ୱୟଂ କଣ କରିବେ ନା ତାକୁ ଏଥିରୁ ମୁକ୍ତି ଦେବେ, ଏବଂ କଣ କରିବେ ନା ବଞ୍ଚେଇ ଦେବେ, ଏ କର୍ମଫଳକୁ ମୁକ୍ତି କରିଦେବେ, କିନ୍ତୁ ଭୋଗିବାଟା ହଉଛି ନିଶ୍ଚିତ। ତେଣୁ ଆମେ ଆଉ ଗୋଟିଏ ଦୁଇଟା ଏକ୍ସାମ୍ପଲ ଦେଖିବା, ଯାହା କହୁଛନ୍ତି ଶ୍ରୀ ଶ୍ରୀ ଅରବିନ୍ଦ କଣ ତୁମେ ଲେଖୁଛନ୍ତି ଆମେ ଦେଖିବା। ଲଭ୍ ଡାର୍କନ୍ସ ଟୁ ଦ ସ୍ପିରିଟ୍ ଇନ୍ ଅଫ୍ ନେଥର ଗଡ୍ସ, ତେଣୁ କଣ କରୁଛନ୍ତି ତାପରେ କହୁଛନ୍ତି ଦ ଡ୍ରେଡ୍ଫୁଲ୍ ଆଞ୍ଜେଲ୍ ଦ ଆଙ୍ଗ୍ରି ୱିଥ୍ ଇଜ୍ ଜୟେଜ୍ ୱୁଣ୍ଡିଙ୍ଗ୍ ଇ ସ୍ୱିଟ୍ ହି କ୍ୟାନ୍ ନଟ୍ ଏଟ୍ ଫୋର୍ ଗୋଡ୍। ତେଣୁ ଇଏ କଣ ହଉଛି ନା ୟାକୁ ଭୋଗିବା ନିଶ୍ଚିତ, ତାରି ଭିତରେ ଯିବାକୁ ପଡିବ, ତାରି ଭିତରେ ଭୋଗିବାକୁ ପଡିବ। ତେଣୁ ପଚାରୁଛନ୍ତି ଯଦି ଏଠି ମଧ୍ୟ କହୁଛନ୍ତି ସିନା ଅସୁର ଗଲା, ସେ ଯୋଉ ଇଏ ରତ୍ନାକର ସିନା ହେଇଗଲା, ତେଣୁ ଏଇ ଯୋଉ ଜିନିଷ ଭିତରେ ଦେବତା ମାନଙ୍କର ଅବସ୍ଥା ସେମାନେ ସିନା ନିଜକୁ ରକ୍ଷା ପାରିବେ, ଆମେ ଯୋଉ ଅବସ୍ଥାରେ ଅଛୁ ଆମେ ସେଥିରୁ ମୁକ୍ତି ପାଇପାରିବା ନା ନାହିଁ। ଶ୍ରୀ ଅରବିନ୍ଦ ଲେଖୁଛନ୍ତି ୱି ଆର୍ ନଟ୍ ଆଟ୍ ଦ ଗଡ୍ସ ହୁ ନୋ ନଟ୍ ଗ୍ରିଫ୍। ଦୁଇଟା ଜିନିଷ ଅଛି, ଗୋଟେ ଷ୍ଟାଟିକ ଅବସ୍ଥା ଅଛି, ଗୋଟେ ଡାଇନାମିକ ଅବସ୍ଥା ଅଛି। ଶ୍ରୀ ଅରବିନ୍ଦ ଲେଖୁଛନ୍ତି ୱି ଆର୍ ନଟ୍ ଆଟ୍ ଦ ଗଡ୍ସ ହୁ ନୋ ନଟ୍ ଗ୍ରିଫ୍, ଦେବତା ମାନଙ୍କର ଷ୍ଟାଟିକ ଅବସ୍ଥା ତାଙ୍କ ପାଖକୁ ଦୁଃଖ ଆସେ ନାହିଁ, ତେଣୁ ସେମାନେ ଆରାମରେ ରହନ୍ତି, ସୁଖରେ ରହିଥାନ୍ତି, କିନ୍ତୁ ଆମେ ଦେବତା ନୁହେଁ କିମ୍ବା କଣ କରିଛୁ ନା ସୁଖ ଦୁଃଖ କଣ ସୁଖକୁ ଦୁଃଖକୁ ଆମ ପାଇଁ ଅଛି ସୁଖ ବେଶୀ ଜାଣିପାରୁନା। ଆଣ୍ଡ ଲୁକ୍ ଇମ୍ପାସିବ୍ ଅନ୍ ଦ ସଫରିଂ ଅନ୍ ଏ ସଫରିଂ ୱାର୍ଲ୍ଡ, ପୃଥିବୀଟା ଯେତେବେଳେ ଯନ୍ତ୍ରଣା ଭୋଗୁଛି ସେତେବେଳେ କଣ କରୁଛି ନା ଆମେ ଲୁକ୍ ଇମ୍ପାସିଭ୍ ଦେବତା ମାନେ ସେମାନେ ଇମ୍ପାସିଭ୍ ହେଇଯାଉଛନ୍ତି, ଆମେ ହେଇପାରିବନି, ତାଙ୍କର ଦୁଃଖ ଯନ୍ତ୍ରଣା ଆମ ଘର ପାଖରେ କଣ ଗୋଟେ ଲୋକ କାନ୍ଦୁଥିବ ଖାଇବାକୁ ପାଉନଥିବ ନିଶ୍ଚିତ ଭାବରେ ଆମ ହୃଦୟ ତରଳିବ, ତେଣୁ କଣ କରୁଛୁ ଆମେ ତା ପ୍ରତି କାନ୍ଦ ସମବେଦନା ଜ୍ଞାପନ କରିବା। କମ୍ ଦେ ଗେଜ୍ ଅନ୍ ଦ ଲିଟିଲ୍ ହ୍ୟୁମାନ୍ ସିନ୍, ଯୋଉ ହ୍ୟୁମାନ୍ ସିନ୍ରେ ଯୋଉ ସୁଖ ଅଛି ଦୁଃଖ ଅଛି ଯନ୍ତ୍ରଣା ଅଛି ଯୋଉ ସବୁ ଜିନିଷ ଅଛି ସେମାନେ କଣ କରନ୍ତି ତାଙ୍କୁ କିଛି ଫରକ ପଡେ ନା, ସେମାନେ କାମ ଆନନ୍ଦରେ ବସିଥାନ୍ତି ଆଉ କଣ କରୁଥାନ୍ତି ନା ସବୁ ଯାକ ବସିକିରି ଦେଖୁଥାନ୍ତି ଏଇଭଳିଆ ଅବସ୍ଥା ତାଙ୍କର ଆସିଥାଏ। ଆଣ୍ଡ କଣ କହୁଛନ୍ତି ସର୍ଟ ଲିଭ୍ ପର୍ସନ୍ କ୍ରସିଂ ମୋଟାଲ ଡେଡ୍, ଏ ଯୋଉ ଛୋଟିଆ ଛୋଟିଆ ସର୍ଟ ଲିଭ୍ ଯୋଉ ପର୍ସନ୍ ଗୁଡାକ ଅଛି ମୋଟାଲ ଡେଡ୍ ଭିତରେ, ସିଏ ତାକୁ କଣ କରୁଛନ୍ତି ଦକ୍ଷ କରୁଥାନ୍ତି, ବୁଲୁଥାନ୍ତି, ଅନୁଭବ କରୁଛନ୍ତି, ତାପରେ କିଛି ବାଟ ଗଲା ପରେ ପୁଣି ସେ କହୁଛନ୍ତି ଏ ଫେଟ୍ ଲର୍କିଂ ଇନ୍ ଦ ସ୍ୟାଡୋ ଅଫ୍ ଆୱାର ହାର୍ଟ୍ସ, ହୃଦୟର ପଛରେ କଣ କରୁଥାଏ ଗୋଟେ ସର ଗୋଟେ ଦୁଃଖ ଟାଏ କଣ କରୁଥାଏ ନା ଲର୍କିଂ କୋଉଟା ଚିକ୍ କରୁଥାଏ, ଦ ଆଙ୍ଗୁଇଶ୍ ଅଫ୍ ଦ ଅନ୍ସିନ୍ ଦାଟ୍ ୱେଟ୍ସ ଟୁ ଷ୍ଟ୍ରାଇକ୍, ଅପେକ୍ଷା କରି ରହିଛନ୍ତି କେତେବେଳେ ସେ କଣ କରିବ ନା ଚୋଟ ମାରିବା ଆରମ୍ଭ କରିବ ଆମକୁ ଧ୍ୱଂସ କରିବ, ସେ କଣ କରୁଛି ନା ଅପେକ୍ଷା କରି ରହିଥାଏ। ଟୁ ନୋ ଇଜ୍ ବେଷ୍ଟ ହାଉ ଏଭର୍ ହାଭ୍ ଟୁ ଗିଭ୍ ୟର୍,
যে সব যেতে কষ্ট হো না কাহি অতীতর যন্ত্রণা যেতে কষ্টকর হো না কাহি জাণিবাটা হচ্ছে ভালো টু নো ইজ বেস্ট সবুঠার জিনিস উচিত কিন্তু শ্রীঅরবিন্দ লিখুছেন কোণ লিখুছেন ফিউচর নলেজ ইজ অ্যান আডেড পেন যদি মু জানিদেবি গত জন্মরে কোণ করেছিলি তাহলে কোণ হব না মু আউরি কষ্ট পাইবি হঠাৎ কোণ করিবি না সুইসাইড করিব আরম্ভ করিবি আপনাকে সুইসাইড কইছিলি আজি যদি সংবাদ দেখিবি গোটা পেপারে দেখিবে আজি যদি সিবিআই ইন্সপেক্টর থিলা এবং নাগাল্যান্ডর গভর্নর থিলা সে কোণ করিছিল না যে সুইসাইড করিছি যে সিবিআই র চিফ থিলা যে মানে ডাইরেক্টর থিলা ଗୋଟେ ରାଜ୍ୟର ଗଭର୍ଣ୍ଣର ଥିଲା ସେ ଶେଷକୁ କଣ ଥିଲା ନା 69 ବର୍ଷରେ ସୁଇସାଇଡ୍ କରୁଛି କାରଣ ଜୀବନରେ ସିଏ କଣ ହେଇଛି କଣ ନାହିଁ ଯିଏ ବି ସୁଇସାଇଡ୍ କୁ ବଞ୍ଚାଉଥିଲା ଯୋଉ ହଜାର ହଜାର କେସ୍କୁ ଏସବୁ ଯୋଉ ଜାଣିଛନ୍ତି ରାତ୍ରି ଭଜ କେସ୍ ଯାଉଛନ୍ତି ସୁଇସାଇଡାଲ କେସ୍ ଯିଏ ତାର ଇନକ୍ୱାରି କରିଥିଲା ସିଏ ବର୍ତ୍ତମାନ କଣ କରୁଛି ନା ମୃତ୍ୟୁ ମୁଖରେ ପଡୁଛି ଏଇ ହେଉଛି ଜୀବନର ବୈରାଗ୍ୟ ତାକୁ ନେଇକରି ଆମେ କଣ କରୁଛୁ ଯାଉଛୁ କର୍ମଫଳ ତେଣୁ କର୍ମଫଳରୁ ମୁକ୍ତି ପାଇବୁ ମୁକ୍ତି ପାଇବା ପାଇଁ କଣ ନା ଏକମାତ୍ର ଉପାୟ ହେଉଛି କଣ ନା ନିଜକୁ ଆତ୍ମସଂଯମ କରିବ ସେଲ୍ଫ କନସିୟସ୍ ହବ ଆତ୍ମଚେତନା ଭିତରେ ରହିବ ଏବଂ ତାରି ଭିତରେ ବାସ କରିବାର ଏକମାତ୍ର ହଉଛି ଉପାୟ ଅନ୍ୟ କିଛି ନାହିଁ ଗୋଟେ ଉଦାହରଣ ଦେଲେ ଆପଣମାନେ ଭଲ କରି ବୁଝିପାରିବେ ଯେ କହୁଛନ୍ତି ଯେତେବେଳେ ଶ୍ରୀକୃଷ୍ଣଙ୍କ କଥା ଶୁଣିଥିବେ ସେ ଶ୍ରୀକୃଷ୍ଣଙ୍କର ଗୋଟେ ଏକ୍ସାମ୍ପଲ ନବା ଯେତେବେଳେ କୃଷ୍ଣଙ୍କୁ ବଧ କରିଦେଲେ ଆପଣ ଜାଣିବେ କଂସକୁ ବଧ କରିଦେଲେ ଆପଣମାନେ ଏସବୁ ଷ୍ଟୋରି ଶୁଣିଛନ୍ତି କଂସକୁ ବଧ କଥା ମଞ୍ଚାରୁ ପଡ଼ି ମାମୁଁ ମଲ ମତେ କି ଦହିବ ରଖିଲା ଏସବୁ ଆପଣ ଶୁଣିଥିବେ ତେଣୁ କଂସକୁ ବଧ କରିଦେଇ ସାରିଲା ପରେ ପରେ ସେ କଣ କରିଛନ୍ତି ଆସୁଛନ୍ତି କଂସର ବନ୍ଦୀଶାଳା ଭିତରକୁ ଯୋଉଠି ବାପ ମା ବସୁଦେବ ଆଉ ଦେବକୀ ବନ୍ଦୀ ହେଇକିରି ରହିଛନ୍ତି ଆସୁଛନ୍ତି ଖୋଲି ଦେଉଛନ୍ତି ଦୁଇ ଜଣଙ୍କୁ ମୁକ୍ତି କରୁଛନ୍ତି ସେତେବେଳେ ମା କାନ୍ଦୁଛନ୍ତି କାରଣ ମା ପୁଅ ବହୁତ ଦିନ ପରେ ମିଳନ ହଉଛି ତ ମାଆକୁ କୋଳରେ ରଖି ନାହାନ୍ତି ସେ ତ ଜନ୍ମ ହେଲା ପରେ ପରେ ଜାଲି ଦେଇଥିଲେ ତେଣୁ କୋଳରେ କୁଞ୍ଜା ହେଇସାରିଲା ପରେ ତାପରେ ଦେବକୀ ତାଙ୍କୁ ପଚାରୁଛନ୍ତି ତେଣୁ ବାପ ଆମେ ତତେ ଜାଣିସାରିଛୁ ତୁ ହଉଛୁ ଜନ୍ମରୁ ଭଗବାନ ଜନ୍ମ ହେଲା ପରେ ପରେ ମୁଁ ଜାଣି ଜାଣିଛୁ ତୁ ହଉଛୁ ଭଗବାନ କିନ୍ତୁ ଗୋଟାଏ ଜିନିଷ ଆମକୁ କହ ନା କଣ କହିବାକୁ ଚାହୁଁଛୁ ନା ତୁ ଯଦି ଭଗବାନ ତୁ ଜାଣିଛୁ ତୋର ବାପ ମା ଦୁଇ ଜଣ ଜେଲରେ ଅଛନ୍ତି ତୁ ତ କଣ ସେତେବେଳେ ତୋତେ ମୁକ୍ତି କରିଦେଇ ପାରିନଥାନ୍ତି କୃଷ୍ଣ ହସୁଛନ୍ତି ମାଙ୍କୁ ମଧ୍ୟ ସେ ଭୁଲ କରିପାରୁନାହାନ୍ତି କାରଣ ବାପ ମା ମଧ୍ୟ କର୍ମର ଅଧୀନ ନିଜ ପ୍ରାରବ୍ଧର ଅଧୀନ ସେମାନେ କର୍ମର ଫଳ ପାଇବେ ସେତିକିବେଳେ ସେ ହସୁଛନ୍ତି ବାପ ମା ଅଶ୍ଚର୍ଯ୍ୟ ହେଇକି ଅନଉଛନ୍ତି ପୁଅ ଅନେକ ଦିନ ପରେ ଦେଖା ହଉଛି କିନ୍ତୁ ନିରବ ହେଇଯାଉ ତ ପଚାରିଲେ ଭୁଲଟା କୋଉଠି ରହିଗଲା କହିଲା ମା କର୍ମଫଳ ତ ଭୋଗିବାକୁ ପଡିବ ହେଲେ କଣ ଆମେ ଭୁଲ କରିଥିଲୁ ଆମର କର୍ମଫଳ ଦେଖେ ଆମେ ଏଠି ଆସିକି ରହିଛୁ ତତେ ଯନ୍ତ୍ରଣା କେତେ ଲୋକରୁ ଜେଲ ଭିତରେ ରହିକିରି ଯନ୍ତ୍ରଣା ଦେଇକି ତତେ ଜନ୍ମ ଦେଇଛୁ ସେ ଯୋଉ ଆପଣ ଜାଣିଛନ୍ତି ଯୋଉମାନଙ୍କୁ ଆପଣମାନେ ମଧ୍ୟ ବାପା ମା ହେଇଛନ୍ତି ପିଲାଙ୍କୁ ଜନ୍ମ ଦେଇଛନ୍ତି କିନ୍ତୁ ସବୁ ମା କାହିଁକି କୃଷ୍ଣଙ୍କ ଭଳି ପିଲାଙ୍କୁ ଜନ୍ମ ଦେଇପାରୁନାହିଁ ସବୁ ମା କାହିଁକି କୌଶଲ୍ୟା ହେଇପାରୁନାହାନ୍ତି ସବୁ ମା କାହିଁକି ଶ୍ରୀଅରବିନ୍ଦଙ୍କୁ ଜନ୍ମ ଦେଇପାରୁନାହାନ୍ତି ଚିନ୍ତା କରି ଦେଖନ୍ତୁ ମୁଁ ବି ଗୋଟିଏ ମା ମୋର ମଧ୍ୟ ମାନେ ନର୍ମାଲ ପ୍ରୋସେସରେ ଆମ କନସିଭ୍ କରୁଛନ୍ତି ଜନ୍ମ ଦେଉଛନ୍ତି କିନ୍ତୁ ଚେତନାର କଣ ପାର୍ଥକ୍ୟ ହେଇଛି ଯୋଉଥିପାଇଁ କି ମୋ ପିଲାଟା ସିଏ ଆଜି ଆସିକି ହେଲା ହେଇପାରେ କିଛି ଡାକ୍ତର ଇଞ୍ଜିନିୟର ଅଛନ୍ତି ସବୁ ହେଇପାରନ୍ତି କିନ୍ତୁ ମା ତ ଗର୍ବ କରିଥାନ୍ତା ଯେ ଗୋଟେ କୃଷ୍ଣକୁ ଗୋଟେ ରାମଙ୍କୁ ଗୋଟେ ବାମନକୁ ମୁଁ ଏମିତି ଜନ୍ମ ଦେଇଛି କିନ୍ତୁ ସେ କାହିଁକି ହେଇପାରୁନାହିଁ ତେଣୁ କର୍ବାର ପଛ ହେଉଛି କଣ ଶ୍ରୀଅରବିନ୍ଦ ସେ ଆରଟି ଲାଇନ୍ କହୁଛନ୍ତି Rare is the cup fit for the divine descent, supreme descent. ଯେତେବେଳେ ଯାହା ଭିତରକୁ descend କରିବେ ଭଗବାନ descend କରିବେ ଯୋଉ ଗର୍ଭାଶୟରେ ହୁଏ rare is the cup. ସେଭଳିଆ କପ୍ଟା ହଉଛି ରେୟାର ଉଚିତ ଥାଏ ତାପରେ ସେକେଣ୍ଡ ଲାଇନରେ କହୁଛନ୍ତି କଣ ନା କାରଣ ଧରିପାରିବନି ସବୁ କପ୍ ସବୁ ଆଧାର ସବୁ ମାଙ୍କର ଗର୍ଭାଶୟ କୃଷ୍ଣଙ୍କୁ ଧରିବା ପାଇଁ ଶ୍ରୀଅରବିନ୍ଦଙ୍କୁ ଧରିବା ପାଇଁ ଯୋଗ୍ୟ ନୁହଁ କାହିଁକି ତାପରେ କହୁଛନ୍ତି ରେୟାରରୁ ପୁଣି ତା ଟିକେ ଆଉ ଟିକେ ଆଗକୁ ଚାଲିଛନ୍ତି ଆଜ୍ ରେୟାର ଆହୁରି କୋଚି ଖେଳିଥବ ଦ ଭେସ୍ କଣ କରିବ ଦ୍ୟାଟ କ୍ୟାନ୍ ହୋଲ୍ଡ ଦ କଣ ଗଡ୍ସ ବାର୍ ଭଗବାନ ଯେତେବେଳେ ଜନ୍ମ ନେବେ ତାକୁ ଜନ୍ମ ଦବା ପାଇଁ ଯୋଉ ପାତ୍ରଟା ଥିବ ଯୋଉ ଆଧାରଟା ଥିବ ସେ ଆହୁରି ରେୟାରର ତ ସେ କହୁଛନ୍ତି ସେ ରେୟାରର ମାନେ କୋଉଠି ମିଳିବ ଯଦି ହେଲା ଇଣ୍ଡିଆରେ ସିନା ନ ହୋଇଥିବ ତାହେଲେ ତ ଜର୍ମାନୀରେ ମିଳୁଥିବ ଆମେରିକାର ଟେକ୍ନୋଲୋଜିଟା ଷ୍ଟ୍ରଙ୍ଗ ଅଛି ସେଠି ମିଳୁ ସକ ନାହିଁ ସେମିତି ହୁଏ ନାହିଁ ତାହେଲେ କୋଉଠି କେମିତି ତିଆରି କରିବାକୁ ପଡେ ଭଗବାନ ଯାହା ଭିତରେ ଗର୍ଭଧାରଣକୁ ପଶିବେ ଯୋଉ ବେସ୍ରେ ଜନ୍ମ ନେବେ ତାକୁ ତିଆରି କରିବାକୁ ପଡିବ ସେ ଦିନେ ବୋଲି ନୁହେଁ କହୁଛନ୍ତି କଣ ଏ ବଡି ମେଡ୍ ରେଡି ଗୋଟେ ଶରୀରକୁ ତିଆରି କରାଗଲା ଥ୍ରୁ ଏ ଥାଉଜେଣ୍ଡ ଇୟର୍ସ ହଜାର ହଜାର ବର୍ଷ ଧରି ଗୋଟିଏ ମାଆର ଗର୍ଭକୁ ବେସ୍ ତାକୁ ତିଆରି କଲା କରାଗଲା ୱାଜ୍ ଦ କପ୍ ଫିଟ୍ ଫର୍ ଦ ସୁପ୍ରିମ୍ ଡିସେଣ୍ଟ ଯୋଉ ଭଗବାନ ଆସିବେ ସେଥିପାଇଁ କଣ କଲେ ନା ଫିଟ୍ କରାଗଲା କାରଣ ସେ ଠିଆ ହେଇପାରିବେନି ସେ ଯାହା ଉପରେ ଠିଆ ହେବେ ସେ ବେସ୍ଟା ସମ୍ଭାଳିବା ପାଇଁ ଯୋଉ ମାଆର ଗର୍ଭାଶୟ ଯୋଉ ମାଆର ବେସ୍ ଅନେକ ଦିନ ତିଆରି ହେଇଥିଲା ଆହୁରି ଗୋଟେ ମଧ୍ୟ ସୁନ୍ଦର ଭାବରେ ଶ୍ରୀଅରବିନ୍ଦ ଲେଖୁଛନ୍ତି କହୁଛନ୍ତି କଣ
ମ୍ୟାନ୍ ଇଜ୍ ଥ୍ରୁ ୱିଥ୍ ଟୁ ବିୟର୍ ଦ ଇନଫାନାଇଟ୍ ଇଜ୍ ୱେଟ୍ ମଣିଷ କଣ କରିବ ଦୁଇ ଦିନ ନ ଖାଇକିରି ରହିଯାଇପାରିବ ଏକା ଦିନେ କଣ କରିବ ପାଞ୍ଚ ଦୁଇଶହ ତିନିଶହ କିଲୋମିଟର ଚାଲିକିରି ପହଞ୍ଚି ଯାଇପାରିବ କିନ୍ତୁ ଯେତେବେଳେ କଣ ହଉଛି ନା ଇନଫାନାଇଟ୍ ର ୱେଟ୍ ତାପରେ ଯେତେବେଳେ ନଦୀ ଦିଆଯିବ ସେତେବେଳେ ତାର କ୍ଷମତା ନାହିଁ କାରଣ ସେ କ୍ୱିଣ୍ଟାଲ ଦୁଇ କ୍ୱିଣ୍ଟାଲ ଓଜନ ଦେଖିକିରି ନେଇଯାଇପାରେ ଦୁଇ ଦିନ ନ ଖାଇକିରି ବଞ୍ଚି ଯାଇପାରେ କିନ୍ତୁ ସେତେବେଳେ ଇନଫାନାଇଟ୍ ର ୱେଟ୍ ତାପରେ ଅପଲୋଡ ହେଇଯିବ ସେତେବେଳେ ସେ ସମ୍ଭାଳି ପାରିବନି କିନ୍ତୁ ବାକି ତ ଦେଇଛ ସତ୍ୟଟା ଓହ୍ଲେଇ ଆସି ସାରିଲାଣି କଣ କରିବ କୋଉ ବେସରେ ରଖିବ ଟ୍ରୁଥ ବର୍ନ ଟୁ ସୁନ୍ ମାଇଟ୍ ବ୍ରେକ୍ ଦ ଇମ୍ପରଫେକ୍ଟ ଆର୍ଥ ସଦ୍ୟ ସୃଷ୍ଟି ହେଇଥିବା ସତ୍ୟଟାକୁ ଡାକିଦେଲି ସିନା ମା କହିଦେଉଛି ମୋର ଏଇଭଳିଆ ଗୋଟେ ଛୁଆ ଦରକାର କିନ୍ତୁ ମା ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ନୁହେଁ ଟ୍ରୁଥ ବର୍ନ ଟୁ ସୁନ୍ ମାଇଟ୍ ବ୍ରେକ୍ ଦ ଇମ୍ପରଫେକ୍ଟ ଆର୍ଥ ଅସମ୍ପୂର୍ଣ୍ଣ ହେଇଥିବା ପୃଥିବୀକୁ ସଦ୍ୟ ସୃଷ୍ଟି ହେଇଥିବା ସତ୍ୟଟା ଆସି ଭାଙ୍ଗିକିରି ଖଣ୍ଡ ଖଣ୍ଡ କରିଦେଇପାରେ ଅତଏବ ନିଜେ ପ୍ରସ୍ତୁତ ହୁଅନ୍ତୁ ତାହାପରେ ଧରିବାକୁ ପ୍ରସ୍ତୁତ ହବା ନହେଲେ ମୂଳରୁ ବ୍ରିକ୍ ବେସ୍ ଉପରେ ପାଞ୍ଚ ତାଲା କୋଠା ତିଆରି କଲେ କଣ ହବ ନା ସବୁ ଯାକ ଗଳିକିରି ଭାଙ୍ଗି ପଡ଼ିବାର ସମ୍ଭାବନା ଅଛି ତେଣୁ ଫେରି ଆସନ୍ତୁ ସେ କାହାଣୀ ଭିତରକୁ କୃଷ୍ଣ ପଚାରୁଛନ୍ତି କହୁଛନ୍ତି କଣ ନା କର୍ମ ଫଳ ମା କହୁଛନ୍ତି ଦେବତାଙ୍କୁ ମୁଁ ଜନ୍ମ ଦେଲି ଦେବତାଙ୍କ ଗହଣରେ ରହିଲି ନିଜେ ସିଏ ହେଉଛନ୍ତି ଅବତାରୀ ପୁରୁଷ ତାକୁ ମୁଁ ଜନ୍ମ ଦେଇକିରି ଯେତେବେଳେ ମୁଁ ଜେଲରେ ଆସିକିରି ପହଞ୍ଚିବି ତୁ କହୁଛୁ ମୁଁ କର୍ମଫଳ ଭୋଗିବି ନା ମଣିଷ ଦେହେ କଣ ଯୋଉ ଜନ୍ମ ନେଇ ଦେବତା ହୋଇନେ ବି ମରାଇ ତେଣୁ ଆପଣଙ୍କୁ ଭୋଗିବାକୁ ପଡିବ ତେଣୁ ତାହେଲେ କହ ନା ଆପଣ ଚିନ୍ତା କରନ୍ତୁ କଣ ଭୁଲ କରିଛନ୍ତି ସେ କହୁଛନ୍ତି ଆମେ ତ ଆଉ ଜାଣିନୁ କାରଣ ଆମେ କେବଳ ଏଇ ଜନ୍ମ କଥା କେବଳ ମନେ ରଖିଛୁ ତୁ ମୋତେ ଜନ୍ମ ଦେଇଥିଲି ସେ ଇଏ ନେଇକି ଛାପାର ହେଇକି ସେଠି ଯାଇକି ଥିଲି ଏତିକି କେବଳ ମନେ ଅଛି ଆଉ କିଛି ନାହିଁ ସେତିକିବେଳେ କଣ କରୁଛନ୍ତି କୃଷ୍ଣ ତାକୁ ମନେ ପକେଇ ଦେଉଛନ୍ତି ତାହେଲେ କଣ ନା କେତେ ବର୍ଷ ଏଠି ଜେଲରେ ରହିଲଣି ନା 14 ବର୍ଷ ଜେଲରେ ରହିଲଣି ଥରେ ମନେ ପକାନ୍ତି ତା ପୂର୍ବରୁ ଏଟା ହଉଛି ଦ୍ୱାପର ଯୁଗ ଯେତେ କଣ ହେଇଥିଲା ନା ରାମଚନ୍ଦ୍ର 14 ବର୍ଷ ବନବାସ ଯାଇଥିଲେ ତାକୁ ପଠେଇଥିଲା କିଏ ସେ ନା ତା ବାପା ମା ପଠେଇଥିଲେ କିଏ ସେ ନା 10ର ଆଜ୍ଞା ହେଇଥିଲା ପଛରେ ଥିଲା କିଏ ସେ ନା କହିଛି ଏଇଆ ସତ୍ୟ ନା ହଁ ଆଚ୍ଛା ସେତେବେଳେ ରାମଚନ୍ଦ୍ରଙ୍କର ଭୁଲ କଣ ଥିଲା ତାକୁ ଜେଲକୁ ତାକୁ ଯୋଉ ପଠେଇ ଦେଇଥିଲେ 14 ବର୍ଷ ବନବାସ ତାର ଯୋଉ କହିଥିଲା ପଠେଇଥିଲେ ତା ପାଇଁ କଣ ନା ଆମେ ତ ପଠେଇନୁ 10ର ଆଉ କୌଶଲ୍ୟାଙ୍କ ସହିତ ମୋର ମାନେ କୈକେୟୀଙ୍କ ସହିତ ଆମର ସମ୍ପର୍କ କଣ କୌଶଲ୍ୟା ଏଠି କୋଉଠି ଆସିଲେ ଆମେ ତ ଦୁଇ ଜାଣିଥିଲେ ସମ୍ପର୍କ କଣ ନା ଜାଣିନ ତମେ ସିନା ଜାଣିନ ମାନେ କଣ ଯାତସ୍ମର ମୁଁ ମନେ ରଖିନା କିନ୍ତୁ ପ୍ରାରମ୍ଭର ଏଇ ହଉଛି ଯୋଉ ସତ୍ୟ ହଉଛି କଣ ନା ତୁମେ ଯୋଉ ରାମଚନ୍ଦ୍ର ବୋଲିକିରି ନେଇକିରି ଜଙ୍ଗଲକୁ ଯାଇଥିଲେ ଯୋଉ 14 ବର୍ଷ ବନବାସ ଯାଇଥିଲେ ସେଇ ଯୋଉ ରାମଚନ୍ଦ୍ର ସିଏ କେହି ନାହାନ୍ତି ମୁଁ କେବଳ ରୂପ ବଦଳେଇ ଆସିଛି କୃଷ୍ଣ ରୂପରେ ଆଉ ତାକୁ ତାର ବାପା ଯିଏ ଥିଲେ ସେ ବାପା ଆଉ କେହି ନାହାନ୍ତି ଦଶରଥ ହଉଛନ୍ତି ଏଇ ବସୁଦେବ ଆଉ ଯୋଉ କୈକେୟୀ ଯାହାର ମନ୍ତ୍ରରେ ରାମଚନ୍ଦ୍ର ଯାଇଥିଲେ ସିଏ କେହି ନାହାନ୍ତି ସିଏ ହଉଛି ତୁ ତାପରେ ସେଠୁ ପଚାରୁଛନ୍ତି ଯଦି ଆମେ ସେଇ ତାହେଲେ ତାଙ୍କର ଜନ୍ମ କଲା ଗଲା ମା ଯୋଉ କୌଶଲ୍ୟା ସିଏ କୁଆଡେ ଗଲା ନା ସେ ଆଉ କେହି ନାହାନ୍ତି କୁଆଡେ ଯାଇନାହାନ୍ତି ସେଇ ହଉଛନ୍ତି କିଏ ସେ ନା ସେଇ ହଉଛନ୍ତି ଯଶୋଦା ଯାହାର କୋଳରେ ମୁଁ ଯାଇକିରି ବଢୁଥିଲି ଅତଏ ଚିନ୍ତା କରିଦିଅନ୍ତୁ କର୍ମ ଫଳ ଭୋଗିବାକୁ ହେଲେ କଣ ହବ ନା ବନେଇରେ କିଛି ଆସିଥାନ୍ତା କିନ୍ତୁ ତୁମର ସେ ଯୋଉ ସଚେତନତା ଏତେ କନସିୟସନେସ୍ ଯାହାକି ମୋତେ ଗର୍ଭକୁ ଧାରଣ କରିଛ ତୁମର ଏତେ ସଚେତନତା 14 ବର୍ଷ ଭିତରେ ଯୋଉ ଭଗବତ ଚେତନା ଭିତରେ ରହିଛ ଅତଏବ ସେତେବେଳେ ମୋର ଚେତନା ତୁମକୁ ଗାଇଡ କରିକରି ନେଉଥିଲା ତୁମେ ଏଥିରୁ ମୁକ୍ତି ପାଇଗଲ ଏବଂ ତୁମର ପ୍ରାରବ୍ଧ ମଙ୍ଗଳମୟ ହେଇଗଲା ଏବଂ ପ୍ରାରବ୍ଧ କଟିଗଲା ଏବେ ତୁମର ଅସୁବିଧା ନାହିଁ ଯାଇକିରି ରାଜସ୍ୱ ସୁଖ କର ତେଣୁ ଏଇ ହଉଛି କଣ ନା ପ୍ରାରବ୍ଧର ଅବସ୍ଥା ତାକୁ କଣ କରୁଛନ୍ତି ଗୋଟେ ଶ୍ଳୋକ ଅଛି ଆପଣମାନେ ପଢିବେ କହୁଛନ୍ତି କଣ ସଂସ୍କୃତରେ ଗୋଟେ ଭାଗବତ ସଂସ୍କୃତ ଭାଗବତରେ ଗୋଟେ ଶ୍ଳୋକ ଅଛି ଅବଶ୍ୟମ ଏବଂ ଭୁକ୍ତବ୍ୟମ ଇଦମ୍ କର୍ମ ଶୁଭାଶୁଭମ ନ କ୍ଷୟତେ ପୂର୍ବ କର୍ମ କଟି କଟେ ସତୋ ରବିୟା କହୁଛନ୍ତି କଣ ନା କର୍ମ ଫଳ ତୁମର ଶୁଭ ହଉ ବା ଅଶୁଭ ହଉ ଯାହା ହେଲେ ବି ତୁମକୁ ଭୋଗିବାକୁ ଏ ଜନ୍ମରେ ଭୋଗିବାକୁ ପଡିବ ଏ ଜନ୍ମ ହଉ ବା ଅନ୍ୟ ଜନ୍ମ ହଉ ତୁମକୁ ଭୋଗିବାକୁ ପଡିବ ଏଥିରୁ ପିଲେ ବି ଉନ୍ନା ହବ ନାହିଁ କର୍ମଫଳ ଯେମିତି କରିଛ କମ୍ପାଉଣ୍ଡ ଇଣ୍ଟରେଷ୍ଟ ସୁଧା ତମକୁ କଣ କରିବ ନା ସୁଝିବାକୁ ପଡିବ ପିଲେ ହେଲେ ମଧ୍ୟ ସେଠୁ ଖସିବ ନାହିଁ ଅବଶ୍ୟ ଦେଖିବାକୁ ପଡିବ ଯେ ଏଇ ଶ୍ରଦ୍ଧା ଏବଂ ବିଶ୍ୱାସ ସହିତ ଯଦି ଶରଣାଙ୍ଗତ ଯଦି ହୁଏ ଯୋଉ କିଏ ସେ ଯୋଉ ଲୋକ ଦିଏ ଆଗତ ସାଧକ ତେବେ ସ୍ୱୟଂ ପ୍ରଭୁ ସାଙ୍ଗରେ ରହିକିରି କଣ କରିବେ ଯେ ସେଇ ଯୋଉ ପ୍ରଭୁଙ୍କର କୃପା ଦ୍ୱାରା ତାର ଯୋଉ ତୀବ୍ର କାର୍ଯ୍ୟ କିଣି ପ୍ରକାର କହିଥିଲି ତୀବ୍ରତମ ଆଉ ଧୀର ଯୋଉ କହିଥିଲି ସେ ଯୋଉ ତୀବ୍ରତାର ଉପଶମ ହବ ସେତେବେଳେ କଣ୍ଡିସନ ହଉଛି କର୍ମଫଳ ଭୋଗିବା ପଇସା ବ୍ୟାଙ୍କରୁ ଲୋନ୍ ନେଇଛନ୍ତି ମାନେ ଆପଣ ସୁଝିବା କଥା ସୁଝିବେ ଟଙ୍କାଟା ନେଇଛନ୍ତି କମ୍ପାଉଣ୍ଡ ଇଣ୍ଟରେଷ୍ଟ ବେଳେ ଯେତେ ଡେରି କରୁଥିବ ଟଙ୍କାର ସୁଧଟା ସେତେ ବଢି ବଢି ଚାଲିଥିବ ତେଣୁ ଏକମାତ୍ର ଉପାୟ ହଉଛି କଣ ନା ଭଗବାନଙ୍କୁ ଡାକନ୍ତୁ ସେ କଣ କରିବେ ନା ଆପଣଙ୍କ ଋଣ ସୁଝିବାରେ ଆପଣଙ୍କୁ ରକ୍ଷା କରିବାରେ ସହାୟତା କରିବେ ଏଇ ହଉଛି ଏକମାତ୍ର ଉପାୟ ଅନ୍ୟ ପନ୍ଥା ବିଦ୍ୟତେ ଅନ୍ୟ କୌଣସି ରାସ୍ତା ମଧ୍ୟ ଆମ ଆଗରେ ଆଉ ନାହିଁ ତାପରେ ସାବିତ୍ରୀ
ଅଛି ସିଏ କିଛି ମାନେ ଶ୍ରୀ ଅରବିନ୍ଦ ଆଉ କେତେ ଗୋଟେ ଲାଇନ କହୁଛନ୍ତି କର୍ମଫଳ ଉପରେ ତାକୁ ଆମେ ବସିକିରି ଦେଖିବା ଇନ୍ ଏ ୱାର୍ଲ୍ଡ ଅଫ୍ ବିଙ୍ଗସ୍ ଆଣ୍ଡ ମୋମେଣ୍ଟାରି ଇଭେଣ୍ଟ We are almost die to live or live to die. Immortal by renewed mortality. Kisi dukha kori wa darkar nahi. Karano, a secret purpose. Amara janmu au mutti pachare, gote a secret purpose bali shiyara bina. Categorically gote sabda use kuchanti, gote phrase use kuchanti, secret purpose. Prateka pachare kona hi chin na secret purpose, ame karma phale ku suji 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 jiba, agu ku jiba immortality ki. Taku shiyara bina gote inoti line ne koile ta artha uchi. In a world. ଏମିତି ଏକ ପୃଥିବୀରେ ଆକୁ କଣ ହଉଛି ବିଙ୍ଗସ୍ ଆଣ୍ଡ ମୋମେଣ୍ଟାରି ଥିଙ୍ଗସ୍ ସତ୍ତା ଥିବେ ନହେଲେ ମୋମେଣ୍ଟାରି କ୍ଷଣିକ ଯୋଉ କଣ ଥିବ ଇଭେଣ୍ଟ ଯୋଉ ଥିଙ୍ଗସ୍ ଥିବ ସେଇ ତାରି ମଧ୍ୟରେ କଣ କରିବେ ନା ଅଲମୋଷ୍ଟ ଡାଏ ଟୁ ଲିଭ୍ ଅର୍ ଲିଭ୍ ଟୁ ଡାଏ ମରିବେ ବଞ୍ଚିବା ପାଇଁ କିମ୍ବା ବଞ୍ଚିବେ ମରିବା ପାଇଁ ତେବେ ତାହେଲେ କଣ ଜୀବନର ଦୁଇଟା ସତ୍ୟ ହଉଛି ମରିବା ବଞ୍ଚିବା କହିଲେ ନାହିଁ କାହିଁକି ନା ମୋ ଜନ୍ମ ହବାଟା ଯେମିତି ସତ୍ୟ ବର୍ତ୍ତମାନ ମରିବା ସତ୍ୟ ଫର୍ ଦ ଟାଇମ୍ ବିଙ୍ଗ କାରଣ ଯାହା ତତ୍ୟ ହିଁ ଧ୍ରୁବଙ୍ଗ ଦୃଷ୍ଟି ବୋଲି ଆପଣ ଜାଣିଛନ୍ତି ତେଣୁ କହୁଛନ୍ତି କଣ ଇମୋର୍ଟାଲ ବାଏ ରିନ୍ୟୁଡ୍ ମୋର୍ଟାଲିଟି ଇମୋର୍ଟାଲିଟିଟା କେମିତି ଆସିବ ନା ଯେମିତି ମୋର୍ଟାଲିଟିକୁ ରିନ୍ୟୁଡ୍ କରି ଯିବେ ଆପଣ କହିବେ ମୁଁ ଜମା ଗୋଟାଏ ଥର ଡ୍ରାଇଭିଂ ଲାଇସେନ୍ସ ନେଇ ଆସିଲି ତାକୁ ରିନ୍ୟୁ କରିବାକୁ ଯିବି ନାହିଁ କଣ ହବ ଯୋଉଦିନ ସରିଗଲା ତାପର ଦିନ ବାଟରେ କଣ କରିବ ଟ୍ରାଫିକ ପୋଲିସ ଦେବ ଗୋଡ଼ାଇକି ଧରିବ ଆପଣଙ୍କ ଗାଡ଼ିକୁ ଧରିବ ଆପଣ ଆଉ ଯାଇପାରିବେନି ସେ ଗାଡ଼ିଟା ମଧ୍ୟ ସିଲ୍ ହେଇଯିବ ଇମୋର୍ଟାଲିଟିକୁ ଯିବା ପାଇଁ ହେଲେ ଡ୍ରାଇଭିଂ ଲାଇସେନ୍ସରୁ ଯେମିତି ଆପଣ ରିନ୍ୟୁ କରୁଛନ୍ତି ସେଇଭଳିଆ କଣ କରିବେ ନା ମୋର୍ଟାଲିଟିକୁ ରିନ୍ୟୁ କରି ଯିବେ ଇମୋର୍ଟାଲିଟିକୁ ଯିବା ପାଇଁ ତେଣୁ ବୁଝିପାରନ୍ତୁ ନା ଏଥିରେ ପ୍ରାରବ୍ଧ ଥାଉ ବା ନଥାଉ ଯାହା ହବ ସବୁ ନା କାହିଁକି ବଞ୍ଚିଲେ ମରିବାକୁ ପଡିବ ମରିଲେ ମଧ୍ୟ ବଞ୍ଚିବାକୁ ପଡିବ କାରଣ ବାର୍ଥ ଆଣ୍ଡ ଡେଥ୍ ଆର୍ ସିସ୍ଲେସ୍ ଇଟରେସନ୍ସ ନିରବଚ୍ଛିନ୍ନ ପ୍ରକ୍ରିୟା ତେଣୁ କିଛି ବ୍ୟସ୍ତ ହେବା ଦରକାର ନାହିଁ ଆମେ କଣ କରିବା ନା ଆଗେଇବା ପୁଣି ତାପରେ ଆଉ ଟିକେ ଗୋଟେ ଜିନିଷ ଆଉ ଟିକେ ଆଗକୁ ଯାଇକରି କହୁଛନ୍ତି ତାପରେ କହୁଛନ୍ତି ଆଉ ଥରେ ବୁଝିବାକୁ ଚେଷ୍ଟା କରୁଛନ୍ତି ୱାନ୍ସ ମୋର ଦେ ମଷ୍ଟ ଫେସ୍ ଦ ପ୍ରୋବ୍ଲେମ୍ ଗେମ୍ ଅଫ୍ ବାର୍ଥ ପ୍ରୋବ୍ଲେମ୍ ଗେମ୍ କହୁଛନ୍ତି ଜନ୍ମଟାକୁ କହୁଛନ୍ତି କଣ ନା ପ୍ରୋବ୍ଲେମ୍ ଗେମ୍ କାରଣ ଆପଣ ଅନୁଭୂତି ନେଇଗଲେନି ନେଇକି ପୁରା ଥକିଗଲେଣି ଇଭିନ୍ ସବୁଠାରୁ ଛୋଟ ପିଲା ଦିଏ ବର୍ତ୍ତମାନ ଯଦି ଥିବ ଯଦି ଏଇ ମୁଁ କହିବା କଥା ନୁହେଁ ଯଦି ରାଜଲକ୍ଷ୍ମୀ ଭଳି ଆଉ ଯଦି ମୁଁ ଜାଣିନି ଆଉ ତା ତଳୁ ଛୋଟ କିଏ ଥିବେ ସିଏ ମଧ୍ୟ ପଢିକରି ଚେନ୍ନାଇ ଠାରୁ ବୁଲିକରି ମାନେ କାଲକାଟା ଘର ଦେଖିକି ସିଏ ମଧ୍ୟ ଜୀବନ କ'ଣ ବୁଝି ସାରିସାରିଲାଣି କିଛି ବୁଝି ଅଭିଜ୍ଞତା ପାଇଁ ନାହିଁ ତେଣୁ କହୁଛନ୍ତି ପ୍ରୋବ୍ଲେମ୍ ଗେମ୍ ଅଫ୍ ବାର୍ଥ ସେଥିପାଇଁ କିଛି ରାଜି ବି ହଉନାହାନ୍ତି ନା କିଏ ଯିବ ଆଉ ଜନ୍ମ ନେଇକରି ଏଇ ଯୋଉ ପୁନରପି ଜନମ ପୁନରପି ମରଣମ ପୁନରପି ଜନନୀ ଯଥାରେ ସ୍ୱୟଂ ମୁଁ ଆଉ ସେ ଜନ୍ମ ଭିତରକୁ ଯିବା ପାଇଁ ଚାହୁଁନି ମୋତେ ମୋର ବହୁତ ହେଇଗଲାଣି ମୋତେ ସେଥିରୁ କଣ କରେ ନା ମୁକ୍ତି ଦିଅ ମୁଁ ସେ ମୁକ୍ତି ଚାହୁଁଛି ଗୋଟିଏ ଛୋଟିଆ ଜିନିଷ କହୁଛନ୍ତି ସିଏ ବି ମଧ୍ୟ ନୁହେଁ ପ୍ରୋବ୍ଲେମ୍ ଗେମ୍ ଅଫ୍ ବାର୍ଥ ତା ମଧ୍ୟରେ ମଧ୍ୟ କହୁଛନ୍ତି ଏତେ ସହଜ ନୁହେଁ ଯେକି ତମେ କଣ କରିବ ନା ସେଥିରୁ ମୁକ୍ତି ପାଇକରି ଚାଲିଯିବ ବୋଲିକରି କହୁଛନ୍ତି ଗୋଟେ ଉଦାହରଣ ନେଲେ ଚାଲିବ ରାମକୃଷ୍ଣ ପରମହଂସଙ୍କ କଥା ଆପଣ ଜାଣିଥିବେ ସେ ଯୋଉ ଏତେ ବିରାଟ ସାଧକ ପ୍ରତିଦିନ ଆସିକରି କାଳୀ ମା ଜାଣିଛନ୍ତି ଆପଣ ଦକ୍ଷିଣ କାଳୀ ଆସି ତାକୁ ଦର୍ଶନ ଦଉଥିଲେ ସବୁ କରୁଥିଲେ କିନ୍ତୁ ଏମିତି ତୁମେ ଜାଣିଛନ୍ତି ତାଙ୍କୁ କଣ ହେଇଥିଲା ନା ହେଇଥିଲା କଣ କ୍ୟାନ୍ସର ଫ୍ୟାନ୍ସର କଣ ସବୁ ହେଇଯାଇଥିଲା ରୋଗ ହେଇଯାଇଥିଲା କୁଷ୍ଠ କଣ କ୍ୟାନ୍ସର ହେଇଯାଇଥିଲା ପ୍ରାରବ୍ଧ ସେ କଣ କରୁଛନ୍ତି ସେ ଚିରକାଳ ପାଇଁ ସେ କଣ କଲେ ନା ମୁକ୍ତି ହେଇକରି ମାନେ ପାଇବେ ସେ କଣ କଲେ ନା ବହୁତ କଷ୍ଟ ପାଉଥିଲେ ସେ ଯୋଉ କଣ କଲେ ତାକୁ ମାନେ କଣ କ୍ୟାନ୍ସରରେ ପଡିଯାଇଥିଲେ ରୋଗାକ୍ରାନ୍ତ ହେଇଯାଇଥିଲେ ତେଣୁ ୟାକୁ କଣ କଲେ ସବୁ ଏତେ କଷ୍ଟ ପାଉଥିଲେ ଯେ ତାଙ୍କ ଶିଷ୍ୟମାନେ ଆସିକରି ପହଞ୍ଚିଲେ ଆମେ ତ ସାଙ୍ଗେ ସାଙ୍ଗେ ଦୌଡ଼ିକିରି ପଳେଇଯାଉଛୁ ଟିକିଏ କଣ କହୁଛୁ କଷ୍ଟ ହେଲା ତ ଆମେ ଦୌଡ଼ିକିରି ପଳଉଛୁ ମା କଣ ଗୋଟା କରିଦିଏ ତୁ ହଉ ନେଇଯା ତୁ କଣ କରିଦିଏ କିନ୍ତୁ ସେଇଠି କୁନ୍ତି ମାଗୁଛନ୍ତି କଣ ମାଗୁଛନ୍ତି ନା ମତେ ଟିକେ ଦୁଃଖ ଦିଏ ଦୁଃଖ ଦେଲେ କାହିଁକି ତୋର ଏତେ ତୁ ତ ଯାହା ମାଗିଥାନ୍ତୁ ବୁଆ ବୋଲିକିରି ଡାକିଛୁ ତୁ ଯାହା ମାଗିବ ମୁଁ ତାହା ଦେଇପାରିବି ତୁ ଦୁଃଖ କାହିଁକି ମତେ ମାଗୁଛୁ ତୋ ଘରରେ ପହଞ୍ଚିଛୁ ମୁଁ ସବୁଦିନ ତୋର ଦେଖା କରୁଛି ତୁ ଖାଦ୍ୟ ଖାଉଛୁ କହୁନୁ ନା ତୁ ଜାଣିନୁ ରେ ନା କଣ ନା ଦୁଃଖ ପାଇଲା ମାନେ ତତେ ଟିକେ ଡାକିବାର ମୁଁ ସୁବିଧା ପାଇବି ତେଣୁ ଦୁଃଖ ଦିଏ ଯେତେ ଦୁଃଖ ବଢିବ ମୁଁ ସେତେବେଳେ କଣ କରିବି ନା ତତେ ଡାକିବି କିନ୍ତୁ ଆମେ ସେ ଦୁଃଖ କଣ ବୁଝିପାରୁନୁ ଦୁଃଖର ସଂଜ୍ଞା ହଉଛି କଣ ନା ଯୋଉଠି ସୁଖର ଅଭାବ ଥିବ ସୁଖ ଯୋଉଠି ପଶି ଆସିବ ସେଠି ଦୁଃଖ ନଥିବ ତେଣୁ ଆମେ କଣ କରୁଛୁ ନ ବୁଝିକିରି କଣ କରୁଛୁ ନା ସୁଖରେ ଆମେ କଣ କରୁଛୁ ଭାନ୍ତି ହବା ଆରମ୍ଭ କରୁଛୁ ତେଣୁ ସେତିକିବେଳେ କହୁଛନ୍ତି ରାମକୃଷ୍ଣଙ୍କୁ ସମସ୍ତଙ୍କ ଶିଷ୍ୟ ମାନେ କହୁଛନ୍ତି ପ୍ରଭୁ ଆପଣ ତ ହଉଛନ୍ତି କାଳୀଙ୍କର ଦର୍ଶନ ସବୁଦିନ କହୁଛନ୍ତି ସେ ତତେ ମା ଆସୁଛନ୍ତି ଆପଣଙ୍କୁ ଦେଖା କରିବା ପାଇଁ ଆପଣ କାହିଁ ତାକୁ ମାଗୁନାହାନ୍ତି ମତେ ଟିକେ ରୋଗଟାରୁ ମୁକ୍ତି କରିଦିଅ କ୍ୟୁର କରିଦିଅ ବୋଲିକିରି କହୁନାହାନ୍ତି ସେଠୁ ରାମକୃଷ୍ଣ ହସୁଛନ୍ତି ଏତେ କଷ୍ଟ ଭିତରେ ବି ମଧ୍ୟ ହସିବା ଆରମ୍ଭ କରୁଛନ୍ତି ମୃତ୍ୟୁ ଭିତରେ ଯନ୍ତ୍ରଣା ଭିତରେ ବି ମଣିଷ ହସିପାରେ ସେଇ ହେଉଛି ନିରବ ଦଶା ସେଇ ହେଉଛି ଶସ୍ତା ସେଇ ହେଉଛି ଚିର ସ୍ୱାଗତ ତାହାରି ଭିତରେ ହସୁଛନ୍ତି କହୁଛନ୍ତି କଣ ନା ମୁଁ ନାହିଁ ନାହିଁ ମୁଁ ମାଗିବି ନାହିଁ ତାକୁ କଣ ପାଇଁ ମାଗିବୁ ନାହିଁ ତାଙ୍କୁ
ନା ତମେ ଜାଣିନ ମୋର ଯୋଉ ପ୍ରାରବ୍ଧ କର୍ମ ଅଛି ତାକୁ ଯଦି ମୁଁ ସେଥିରୁ ମୁକ୍ତ ଯଦି ନ ହୁଏ ଚିର ଦିନ ପାଇଁ ମୁକ୍ତି ହେଲେ ମତେ କଣ କରିବାକୁ ପଡିବ ଜୀବନରେ ମତେ ଭୋଗିବାକୁ ପଡିବ ତାକୁ ସହିବାକୁ ପଡିବ ନ ସହିକରି ଯଦି ପଳେଇବି ପୁଣି ଆର ଜନ୍ମକୁ ସେଇଭଳିଆ ଅବସ୍ଥା ଅଟେ ମୁଁ କାହିଁକି କ୍ୟାରି ଓଭର କରିକି ନେଇଯିବି ମୁଁ ଏଇଠି ନେଇକରି ସହୁଛି ଆଉ ତୋର ଜିନିଷ ହଉଛି ତମର କହିବା କଥା କଣ ନା ମା ମତେ ଦେଖା କରିବାକୁ ଆସୁଛନ୍ତି ଆରେ ବୋକା ନା କଣ ଯିଏ ଜନ୍ମ ଦେଇଛି ଯିଏ ମତେ ଧରିକିରି ରଖିଛି ଯିଏ ମତେ କୋଳରେ ନେଉଛି ଯିଏ ଧରିବାକୁ ଦେଖା କରିବାକୁ ଯୋଉ ମା ମତେ ଆସୁଛନ୍ତି ମୁଁ ଯାହାକୁ ଦେଖା କରିବାକୁ ଆସୁଛନ୍ତି କଷ୍ଟ କଣ ମୋର ସବୁ କଷ୍ଟ ସେ ନେଇ ଯାଉଛନ୍ତି କେବଳ ବାହ୍ୟ ଲୀଳା ଚାଲିଛି ମା କହୁଛନ୍ତି କଣ ନା ସେ ଲୀଳାର ମୁଁ ଗୋଟିଏ ହଉଛି ଲୀଳାରେ ମଗ୍ନ ହେଇଯାଇଛି ସନ୍ତାନ ମୁଁ ମା କେବେ ଦୁଃଖ ଦେଖିପାରେ ନା ମା କଣ କରିଛନ୍ତି ନା ମୋ ଯୋଉ ପ୍ରାରବ୍ଧ ଯାହା ମଧ୍ୟରେ ଦେଇକରି ମୁଁ ଯାଉଛି ମା ମତେ ଟେକି ଟେକିକରି ନେଇଯାଉଛନ୍ତି ନେଇଗଲେ କଣ ହବ ନା ସେ ଯୋଉ ଦୋଷଟା କଟିଯିବ ଅତଏବ ମା କୋଳରେ ଖାଇକିରି ତାଙ୍କ ଆଶ୍ରୟସ୍ଥଳରେ ତାଙ୍କ ବୁକୁରେ ଖାଇକିରି ମୁଁ ଏଟାକୁ ଯଦି ଚାଲିଯିବି ରାସ୍ତାଟା ପାର କରି ତାଙ୍କ କାନ୍ଧରେ ବସେଇକି ଯଦି ମୁଁ ରାସ୍ତାଟା ପାର ହେଇଯିବ ସେଟା ସହଜ ନା ନିଜେ ପରିଶ୍ରମ କରିକିରି ଚେଷ୍ଟା କରି ଏ ଜନ୍ମ ନେଇ ଆର ଜନ୍ମ କେହି ନଥିବେ ତାକୁ ଭଗିବା କହ ସହଜ ଶିଷ୍ୟ ମାନେ ବୁଝିଗଲେ ରାମକୃଷ୍ଣ କଣ କହିବାକୁ ଚାହୁଁଛନ୍ତି ତେଣୁ ସାଧାରଣ ଚେତନାରେ ନଥିଲେ ଅତଏ ସେଟାକୁ ଭୋଗିବାକୁ ପଡିବ ସହିବାକୁ ପଡିବ ତା ଭିତରୁ ବୁଦ୍ଧି ବାହାରିବାକୁ ପଡିବ କେମିତି କେମିତି ନା ଭଗବାନଙ୍କ ସହିତ ଯୁକ୍ତ ହେଇକିରି କଷ୍ଟଟା କଷ୍ଟ ବୋଲି ଲାଗିବନି ଆପେ ଆପେ ଚାଲିଯିବ ବାହାରୁ ଆସିବ ବାହାରେ ପଳେଇବ ଆପଣମାନେ ତା ଦେହରୁ କିଛି ପୋଷିବେ ନାହିଁ ପୁଣି ଆସନ୍ତୁ ଆଉ ଟିକେ ପଢିବାକୁ ଯିବା ଆଉ ଟିକେ ଆଗକୁ ଯିବା କଣ କରିବା ୱାନ୍ସ ମୋର ଦେ ମଷ୍ଟ ଫେସ୍ ଦ ପ୍ରୋବ୍ଲେମ୍ ଗେମ୍ ଅଫ୍ ଡେ ବାର୍ ଜୀବନଟାକୁ କହୁଛନ୍ତି କଣ ନା ଜନ୍ମ କହୁଛନ୍ତି କଣ ନା ପ୍ରୋବ୍ଲେମ୍ ଗେମ୍ ଇଏ ତା ଦେହରେ ସମସ୍ୟା ବିଜଡିତ ଖେଳ ଗେମ୍ ଇଏ ହଉଛି କଣ ନା ଗେମ୍ ଅଫ୍ ବାର୍ ସେଟା ହଉଛି ଗେମ୍ ଖେଳିବା କେମିତି ନା ପ୍ରୋବ୍ଲେମ୍ କାହିଁକି ନା ଚଢିନାରୀ ରାସ୍ତାରେ ଯିବାରେ ଏମିତି ସ୍ମୁଥ୍ ଲାଇଫ୍ରେ ଯିବାରେ କିଛି ନାହିଁ କାହିଁକି ନା ଲାଇଫ୍ରେ ଯଦି ଉତ୍ଥାନ ପତନ ନଥିବ ଜୀବନଟାରେ ଖେଳିବାରେ କିଛି ମଜା ନଥାଏ ତାପରେ କହୁଛନ୍ତି ଦ ସୋଲ୍ସ ଏକ୍ସପେରିମେଣ୍ଟ ଅଫ୍ ଜୟ ଆଣ୍ଡ ଗ୍ରିଡ୍ ପ୍ରୋବ୍ଲେମ୍ ଗେମ୍ କହିଲେ ବର୍ତ୍ତମାନ ତାପରେ କହୁଛନ୍ତି କଣ ନା ସୋଲ୍ ଏକ୍ସପେରିମେଣ୍ଟ ଅଫ୍ ଜୟ ଆଣ୍ଡ ଗ୍ରିଡ୍ ଜୟ ମାନେ ଆନନ୍ଦ ପାଉଥିବି ତା ଦେହରେ ଯନ୍ତ୍ରଣାରେ ମୁଣ୍ଡ ବାଡ଼ଉଥିବି କିଏ ସେ ନା ସୋଲ୍ଟା ଏକ୍ସପେରିମେଣ୍ଟ କରୁଛି ସେଥିରେ ମୋର କିଛି ମନପ୍ରାଣ ସବିଧାର କିଛି ଦେଖୁଛନ୍ତି ଏଇ କର୍ମ ପାଇଁ ଆମେ କରିଛୁ ତାପରେ ଆଗରୁ ପ୍ରଥମରୁ କହିଥିଲି କଣ ନା ନେସେସିଟି ଆଭେଞ୍ଜର୍ସ କାଜୁଆଲ ଷ୍ଟେପ୍ସ ବୋଲିକରି କହିଥିଲି ଆବଶ୍ୟକତା ପଡୁଛି ପୋଷୁଛନ୍ତି ହଉଛନ୍ତି ଗୋଟେ ଲୋକ କହିବ ନାଇଁ ମୋର ତ କିଛି କରିବି ନାହିଁ କଣ କହିଲେ ଠିଆ ହଉଛି ଚାଲୁଛି କଣ ପଢୁଛି ଆଉ ଯୋଉ ଦିନ ଠିଆ ହେବି ନାହିଁ କି ଚାଲିବି ନାହିଁ ପଢିବି ନାହିଁ ତା ଦ୍ୱାରା କଣ ହବ ନା ଶିଖିପାରିବ ନା ଚାଲିପାରିବ ତେଣୁ ପଢି ପଢି ରହିକିରି ଗୋଟେ ମାଦଳା ହେଇଯିବା ଭଳିଆ ହେଇଯିବ ତେଣୁ କହିଲେ ନା ମୋର ଷ୍ଟଡି ମୋର କନଫ୍ୟୁଜନ୍ ଲେସ୍ ଷ୍ଟଡି ଲେସ୍ କନଫ୍ୟୁଜନ୍ ନୋ ଷ୍ଟଡି ନୋ କନଫ୍ୟୁଜନ୍ ଯେତେ ଅଧିକା ପଢିବି ସେତେ ଅଧିକା ପ୍ରୋବ୍ଲେମ୍ ଆସିବ ଯେତେ କମ୍ ପଢିବି ସେତେ କମ୍ ପ୍ରୋବ୍ଲେମ୍ ଆସିବ ମୂଳରୁ ନ ପଢିଲେ ନା ଗାଦୁଆରେ ପଶିବି କାହିଁକି ଗୋଡ଼ ଧୋଇବି କାହିଁକି ତା ଦ୍ୱାରା ହବ କଣ ଏକ୍ସପେରିଏନ୍ସ କିଛି ହବ ନାହିଁ ପ୍ରୋଗ୍ରେସ୍ ହବ ନାହିଁ ଡେଭଲପମେଣ୍ଟ ହବ ନାହିଁ ତେଣୁ କହୁଛନ୍ତି କଣ ଆଣ୍ଡ ଦ ଭେଞ୍ଚର ଅନ୍ ଦ ରୋଡ୍ସ ଅଫ୍ ସର୍କମଷ୍ଟାନ୍ସ ପରିସ୍ଥିତି ଆସିବ ତାର ଭିତରେ ଆପଣ ଭେଞ୍ଚର କରିଯିବେ କାରଣ ସେଇଥିପାଇଁ କି ଏଇ ଯୋଉ ପ୍ରୋବ୍ଲେମ୍ ଗେମ୍ ଖେଳିବା ପାଇଁ ସୋଲ୍ ଏକ୍ସପେରିମେଣ୍ଟ କରିବା ପାଇଁ ଆମେ ଏଠିକି ଆସିଛୁ ତାପରେ ହଉଛନ୍ତି ଥ୍ରୁ ଇନର୍ ମୁଭମେଣ୍ଟ ଆଣ୍ଡ ଏକ୍ସଟର୍ନାଲ୍ ସୁନ୍ସ ଦୁଇଟା ଜିନିଷ କହୁଛନ୍ତି ଗୋଟେ ବାହାର ଆଉ ଗୋଟେ ଭିତର ଇନର୍ ମୁଭମେଣ୍ଟ ଆଣ୍ଡ ଏକ୍ସଟର୍ନାଲ୍ ସିନ୍ସ ଟ୍ରାଭେଲିଙ୍ଗ ଟୁ ସେଲ୍ଫ ଆକ୍ରସ୍ ଦ ଫର୍ମସ୍ ଅଫ୍ ଥିଙ୍ଗସ୍ ତେଣୁ ତାହାରି ଭିତରେ ଦେଇ ଯାତ୍ରା ଚଲିକରି ଚାଲିଛନ୍ତି ଯିବାକୁ ପଡିବ ସେଇଥିପାଇଁ ସୋଲ୍ ଆସିଛି ତେଣୁ ଜନ୍ମ ଜନ୍ମ ଧରି ଆସିକରି ପହଞ୍ଚୁଛନ୍ତି ଯିବାକୁ ପଡିବ ଅନ୍ୟ କିଛି ରାସ୍ତା ନାହିଁ ଯିବାକୁ ପଡିବ ତାପରେ ସେ କହୁଛନ୍ତି ଦାଇ ସୋଲ୍ ୱାଜ୍ ବର୍ନ ଟୁ ସେୟାର୍ ଦ ଲିଭିଂ ଫୋର୍ସ ସୋଲ୍ ୱାଜ୍ ବର୍ନ ଆମେ ଜନ୍ମ ହେଇନଥିଲୁ ଏଠି ସୁଭାଷକର ଜନ୍ମ ହେଇନି କିଏ ସେ ତା ଭିତରେ ଯୋଉ ଭଗବାନ ଅଛନ୍ତି ତାଙ୍କର ଜନ୍ମ ହଉଛି ସୋଲ୍ ୱାଜ୍ ବର୍ନ କଣ କରିବା ପାଇଁ ଶକ୍ତିଟା ସହିତ ସେୟାରିଂ କରିବା ପାଇଁ ଓବେ ଦାଏ ନେଚର ଆଣ୍ଡ ଫୁଲଫିଲ୍ ଦାଏ ଫେଟ୍ ତେଣୁ ଡରି ଯାଉ ନାହିଁ ପ୍ରାରବ୍ଧକୁ ଯାଇକି ଭୟ କରିବା ଦରକାର ନାହିଁ କି ଘର ଭିତରେ ଲୁଚିକିରି ମା କୋଳରେ ଶୋଇବା ଦରକାର ନାହିଁ କହୁଛନ୍ତି କଣ ନା ଓବେ ଦାଏ ନେଚର ପ୍ରକୃତିକୁ ମାନିଯାଅ ଆଉ କଣ କରିବ ଫୁଲଫିଲ୍ ଦାଏ ଫେଟ୍ କାର୍ଯ୍ୟକୁ ପରିପୂର୍ଣ୍ଣ କର ଆକ୍ସେପ୍ଟ ଦ ଡିଫିକଲ୍ଟି ଆଣ୍ଡ ଗଡ୍ ଲାଇକ୍ ଟଏଲ୍ ଯୋଉ କଷ୍ଟ ଗୁଡାକ ଆସୁଛି ଯୋଉ ଯନ୍ତ୍ରଣା ହଉଛି ଗଡ୍ ଲାଇକ୍ ଟଏଲ୍ ଯୋଉ ସଂଘର୍ଷ ଚାଲିଛି ତାକୁ କଣ କରିବ ନା ତୁମେ ଆକ୍ସେପ୍ଟ କରିନିଅ ଗ୍ରହଣ କରିନିଅ ସେଇ ହଉଛି ତୁମ ଜୀବନର ସତ୍ୟତା ତାହାପରେ କହୁଛନ୍ତି ମୁଁ ଯୋଉ କରୁଛି ଯୋଉ ଗୁଡା ସେଗୁଡା କଣ ସେ ପ୍ରକୃତରେ ସେ ଫଳ ମୁଁ ପାଉଛି କି ନାହିଁ କି କୁଆଡେ ଯାଉଛି କାହିଁକି ହଉଛି ମୁଁ କିଛି ବୁଝିପାରୁନି ଏମିତି ଅନେକ ସମୟରେ ଆସିଥିବ ଏଇଭଳିଆ ଚିନ୍ତାଧାରା ଆସୁଥିବ ତାକୁ ଶ୍ରୀ ଅରବିନ୍ଦ ବୁଝେଇବାକୁ ଚେଷ୍ଟା କରୁଛନ୍ତି କଣ କହୁଛନ୍ତି ନଥିଙ୍ଗ ୱି ଥିଙ୍କ ଅର୍ ଡୁ ଇଜ୍ ଭଏଡ୍ ଅର୍ ଭେନ୍ କିଛି ବ୍ୟସ୍ତ ହେବା ଦରକାର ନାହିଁ କଣ କରୁଛ ନା ଏକ୍ସପେରିମେଣ୍ଟ କରିବାକୁ ଆସିଛୁ ନଥିଙ୍ଗ ୱି ଥିଙ୍କ ଆମେ କିଛି ଏମିତି କିଛି ଭାବୁନା କି କରୁନା ଯେ କି ଭଏଡ୍ ହେଇଥିବ ଆଉ ଭେନ୍ ହେଇଥିବ ନିଷ୍ଫଳ ହେଇଥିବ
ହିଟ୍ ଇଜ୍ ଆନ୍ ଏନର୍ଜି, ପ୍ରତ୍ୟେକ ଗୁଡାକ ଶକ୍ତି ତିଆରି ଉତ୍ପାଦନକାରୀ ଶକ୍ତି ଦତ୍ତା କଣ କହୁଛି ଲୁଜ୍ ଆର ହୋଲ୍ ଇଟ୍ସ ଫୋର୍ସ, କିନ୍ତୁ ସେସବୁ କଣ କହୁଛନ୍ତି ନିଜ ଗତିରେ ଯାଉଛନ୍ତି, କିଛି ବ୍ୟସ୍ତ ହେବା ଦରକାର ନାହିଁ। ଯଦି ବି ଖରାପ କାମ କରୁଛନ୍ତି ତାକୁ ଭଗବାନଙ୍କୁ ଡାକି ଦିଅନ୍ତୁ, କାରଣ ଭଗବାନ ତା କଥା ବୁଝିବେ। ଯଦି ଭଲ କାମ ହେଇଯାଉଛି ଜାଣିବ, କାରଣ ଭଲ ଖରାପ ବୁଝିବାର ଶକ୍ତି ଆମ ପାଖରେ ନାହିଁ। ଏ ବୁଝିବ ନା ଦୁଇଟା କଣ୍ଡିସନ ହେଲେ, କୋଉଟା କରଣୀୟ କୋଉଟା ନ କରଣୀୟ, କୋଉଟା ସତ୍ୟ କୋଉଟା ମିଥ୍ୟା, କୋଉଟା ଭୁଲ କୋଉଟା ଠିକ ଜାଣିବ, କେବଳ ଦୁଇଟା କଣ୍ଡିସନରେ ଶ୍ରୀ ଅରବିନ୍ଦ ଗୋଟେ ନିଶ୍ଚୟ ନା ପ୍ରଥମେ ତାକୁ ଭଗବାନଙ୍କ ଉପରେ ଛାଡ଼ିଦେବ, ତେଣୁ ଭଗବାନ ଯାହା କରିବା କଥା କରିବେ। କିନ୍ତୁ ଆମେ କଣ କହୁଛୁ ଭଗବାନଙ୍କ ଉପରେ ସବୁ ଛାଡ଼ିଦେଉଛୁ, କହିଲେ ନା ଭଗବାନଙ୍କ ଉପରେ ଛାଡ଼ିଦେବି ଯଦି ମୁଁ କଣ କରିବି, ତାହେଲେ ସେତିକି କହୁଛନ୍ତି କଣ ସେଇମାନେ ଯୋଉମାନେ ଜ୍ଞାନ ମାର୍ଗର ଲୋକ ଯୋଉମାନେ ପ୍ରବଳ ଜ୍ଞାନୀ ବୋଲିକି ଭାବୁଛନ୍ତି, ସେଇମାନେ ଏଇଆ କରନ୍ତି ନା କଣ କରନ୍ତି, ଓନ୍ଲି ପିଓର ଇନ୍ ମାଇଣ୍ଡ, ମନରେ ଯାହାର 100% ପବିତ୍ରତା ଆସିଛି। ଆଣ୍ଡ ଦ ପ୍ରମିନେଣ୍ଟ ଇନ୍ ସୋଲ, ଆତ୍ମାର କଣ ହେଇଛି ନା ପ୍ରମିନେନ୍ସି ଆସିଲାଣି, ସେମାନେ କଣ କରିବେ ଦେ କ୍ୟାନ୍ ନୋ, ସେମାନେ ଜାଣିପାରିବେ କଣ ହ୍ୱାଟ ଇଜ ଗଡ୍ସ ୱିଲ୍ ଆଣ୍ଡ ହ୍ୱାଟ ଇଜ୍ ଏଗେନ୍ସ ୱିଲ୍, ଭଗବାନଙ୍କର ଇଚ୍ଛା କଣ କୋଉଟା ତାକୁ ବିରୋଧ କରୁଛି, କେବଳ ସେଇମାନେ ଜାଣିପାରିବେ, ଅନ୍ୟ କେହି ଜାଣିପାରିବେ ନାହିଁ। ଯଦି ସିଏ ସ୍ତରକୁ ନ ଆସିଛି ବରଂ ବେକର ହେଉଛି କଣ କହୁଛନ୍ତି ଯଥା ନିଯୁକ୍ତ ସ୍ମୀ କଥା ତୁରନ୍ତ କହିକିରି ହାତ ଟେକି ଦିଅନ୍ତୁ, ଭଗବାନ ତାକୁ କରିବେ। କିନ୍ତୁ ତାହା ବି ମଧ୍ୟ ସମ୍ଭବ ନୁହେଁ, କାହିଁକି ଅର୍ଜୁନ କଣ ଜାଣିନଥିଲା କୃଷ୍ଣ ହେଉଛନ୍ତି କିଏ ସେ, କିନ୍ତୁ ବିଶ୍ୱର୍ଣ୍ଣ ଯୋଗ କହିଲା ନା କାର୍ପଣ୍ୟ ଦୋଷ ଅପହରତ ସ୍ୱଭାବ, ମହାଭାରତ ଯୁଦ୍ଧରେ କୁରୁକ୍ଷେତ୍ରରେ ଯାଇକିରି ଠିଆ ହେଇକିରି କହୁଛନ୍ତି ମୁଁ ଯୁଦ୍ଧ କରିବି ନାହିଁ, କାର୍ପଣ୍ୟ ଦୋଷ ଅପହରତ ସ୍ୱଭାବ, ତେଣୁ କଣ କରିବାକୁ ପଡିବ, ବୁଝେଇଲେ ବି ହେଲା ନାହିଁ, ସେସବୁ ତାକୁ ବିଶ୍ୱରୂପ ଦେଖେଇବାକୁ ପଡିଲେ। ତେଣୁ ଆମେ ସିନା ଯୁକ୍ତି କରୁଛୁ, ତା ପଛରେ ଆଉ ଗୋଟେ ଭଲ ଯୁକ୍ତି ବି ଅଛି କଣ, ଅନ୍ତତଃ ଗୀତା ତ ଲେଖା ହେଇଗଲା, ଅନ୍ତତଃ ବିଶ୍ୱରୂପ ତ ଦେଖା ହେଇଗଲା, ସେଇଠି ସାଙ୍ଗ ଥିଲେ ବି ସେ ମଧ୍ୟ ଅର୍ଜୁନ ମାଧ୍ୟମରେ ତ ପୃଥିବୀଟା ବିଶ୍ୱରୂପ ଦେଖିବା ଆରମ୍ଭ ହେଲା। କିନ୍ତୁ କହୁଛନ୍ତି ତଥାପି ମଧ୍ୟ ଏକ୍ସପେରିମେଣ୍ଟ କରନ୍ତୁ ନାହିଁ, ଭଗବାନଙ୍କୁ ଭଗବାନ କହିକି ସାଙ୍ଗରେ ଉପରେ ଛାଡ଼ି ଦିଅନ୍ତୁ, କଣ କରାହବ, ଇଟ୍ ଇଜ୍ ଆନ୍ ଏନର୍ଜି ଦାଟ ହୋଲ୍ସ ଇଟ୍ସ ଫୋର୍ସ, ସେ ରାସ୍ତାରେ ଯିବା କଥା ଯିବ, ଟିକେ ବ୍ୟସ୍ତ ହେବା ଦରକାର ନାହିଁ। ଦ ସ୍ୟାଡୋ ଇକିପର ଶବ୍ଦ କଣ ହଉଛି, ଡେଥଲେସ୍ ପାଷ୍ଟ, ଯୋଉ ଅଛି ଡେଥଲେସ୍ ପାଷ୍ଟ, ଯୋଉ ସ୍ୟାଡୋ ଇକିପର ଯୋଉମାନେ ଅଛନ୍ତି ଛାଇ ଭିତରେ ରହୁଛନ୍ତି, ସେ କଣ କରିବ, ହାଭ୍ ମେଡ୍ ଆୱାର ଫେଟ୍ ଦ ଚାଇଲ୍ଡ ଅଫ୍ ଆୱାର ୱିଲ୍, ଭାଗ୍ୟକୁ କଣ କରିଛନ୍ତି ନା ସଂକଳ୍ପର ସନ୍ତାନ, ଚାଇଲ୍ଡ ଅଫ୍ ୱିଲ୍ କି କରିଦେଇଛନ୍ତି, କାରଣ ଯାହା ଆମେ ସଂକଳ୍ପ କରୁଛୁ ଯାହା ଇଚ୍ଛା ହଉଛି ସେଇ ହଉଛି ଆମ ଭାଗ୍ୟ। ତ ତାହେଲେ ଭାଗ୍ୟ କଣ ନା, ମୋର ତ ଭାଗ୍ୟରେ ଥିଲା ଏଇଆ ହେଲା, ନା କଣ ନା ଆର ଜନ୍ମର ଭାଗ୍ୟ ଯୋଗୁଁ ଖରାପ କାମ କରିଛି ଏ ଜନ୍ମରେ ଭୋଗିବି ଆଉ, କହିଲେ ନାଇଁ ନାଇଁ ଆର ଜନ୍ମ କର୍ମ ନୁହେଁ, କାରଣ ସେ ଯେମିତି କହିଲେ ନା ଆର ଜନ୍ମର କର୍ମ ନାହିଁ ହେଇଗଲା, ମୋର ଆଜ୍ଞା ଭାଗ୍ୟ ଖରାପ ହେଲା, କେମିତି କଣ ଜାଣିଲା ନା ସେ ଯୋଉ ଯାଇଥିଲେ ସେ ଆଷ୍ଟ୍ରୋଲୋଜର ପାଖକୁ, ସେଇ ମତେ କହିଲା ଭାଗ୍ୟ ଖରାପ ହଉ, ଏଇଟା କହିଲେ ନାଇଁ ଯେ ସେ ଆଷ୍ଟ୍ରୋଲୋଜର ପାଇଁ ତ ଭାଗ୍ୟ ଖରାପ ପଡ଼ିଲାନି, ତୁ କହିଲୁ ନାଇଁ ତୋ ଭାଗ୍ୟଟା ପ୍ରକୃତରେ ଖରାପ ହେଲେ ତୁ ତୋ ଭାଗ୍ୟଟାକୁ ଖରାପ କରିଦେଲି, କେମିତି କଣ ନା ଯେତେପର୍ଯ୍ୟନ୍ତ ତୁ ଭଗବାନଙ୍କ ପାଖରେ ଥିଲୁ ତୋ ଭାଗ୍ୟଟା ଭଲ ଥିଲା, ଯେତେବେଳେ ଭାଗ୍ୟ ଭଗବାନଙ୍କ ପାଖକୁ ଛାଡ଼ି ସେ ଆଷ୍ଟ୍ରୋଲୋଜର ପାଖକୁ ଗଲୁ, ସେତେବେଳେ ତୋ ଭାଗ୍ୟଟା ଖରାପ ହେଲା, କହିଲା କେମିତି ନା ତତେ କହିଥିବ ନା ବର୍ତ୍ତମାନ ଇଏ କରିବା ସିଏ କରିବା, କରିବା ସୁନା ରୂପା ଆଣେ ଇଏ ସବୁ କରିବା ନା, ହଁ କହିଛି କରିବା ପାଇଁ, ତୋ ବେଳାଟା ଏଇଠୁ ଖରାପ ପଡ଼ିଲା, ପଇସା ତ ନାହିଁ ବୋଲି ତୁ ତ ଖାଇପାରୁନୁ କିଛିଟା ଲୁଗା ପିନ୍ଧି ବୁଲିଛୁ, ରୁଦ୍ରାଭିଷେକ ଦେବୁ ତାକୁ 2000 ଦେବୁ କୋଉଠୁ ଆଣିବୁ, ତେଣୁ ଏଇ ହଉଛି ତୋ ବେଳାଟା ଖରାପ ପଡିଲା। ହେଲେ ଭାଗ୍ୟର ସଂଜ୍ଞା ହଉଛି କଣ ନା ମୁଁ ପ୍ରାରବ୍ଧ, କହିଲେ ପ୍ରାରବ୍ଧ ନୁହେଁ, ପ୍ରାରବ୍ଧ କଣ ଦେଖିଛୁ ନା ବ୍ୟାଙ୍କରେ କେତେ ଟଙ୍କା ସଞ୍ଚୟ ରହିଛି, କଣ ବ୍ୟାଙ୍କ ଆକାଉଣ୍ଟ ନେଇକି ପାର୍ଜଲରେ ବାହାରି ପଡ଼ିବ ନା, କେମିତି କଣ ଜାଣିବି, ଲକ୍ଷ୍ୟ ସ୍ଥଳଟା କୋଉଟା, ଲକ୍ଷ୍ୟ ସ୍ଥଳକୁ ଯିବା ପାଇଁ ଯୋଉ ରାସ୍ତା ବାଛିଛୁ ସେଇ ହେଉଛି ତୋର ଭାଗ୍ୟ, ଯଦି ଥରେ ଭୁଲ ବାଛିଦବୁ ତାହେଲେ କଣ ହବ ନା ଭୁଲ ରାସ୍ତାରେ ଯିବୁ, ପଣ୍ଡିଚେରୀ ଯିବା ବଦଳରେ ତୁ ଯାଇକିରି ପହଞ୍ଚିବୁ କୋଉଠି ନା କୋଉଠି ଯାଇକିରି ପହଞ୍ଚିବୁ ଆସାମରେ ଯାଇକିରି ପହଞ୍ଚିଯିବୁ, ତେଣୁ ଚିନ୍ତା କରିକିରି ଯିବା ପୂର୍ବରୁ 1000 ଥର ଚିନ୍ତା କରି ଦେଖ, ଲକ୍ଷ୍ୟ ସ୍ଥଳ ଯଦି ସ୍ଥିର ନ କରିପାରୁଛୁ ଭଗବାନଙ୍କୁ ଡାକେ, ସବୁବେଳେ ପ୍ରାରବ୍ଧ ଭାଗ୍ୟ ଆସିବ ନା, କାରଣ ସିଏ ହେଉଛି ଗୋଟାଏ ରାସ୍ତା ଗୋଟାଏ ପଥ ସମ୍ପୂର୍ଣ୍ଣ ନୁହେଁ। ତାପରେ କହୁଛନ୍ତି କଣ କଣ କରୁଛି, ୱି ରିପ୍ ଦ ଫ୍ରୁଟ୍ ଅଫ୍ ଅଭର୍ ଫର୍ଗଟନ୍ ଡେଜ୍, ଯୋଉ ଫଳ ଗୁଡାକୁ ଆମେ ସବୁ ଭୁଲି ଯାଇଛୁ, ବର୍ତ୍ତମାନ କଣ ହବ ନା ସେଇ ଫଳରୁ ଯୋଉ କଣ ହଉଛି ସେଇ ଗଛର ଫଳ ରିପ୍ ଆମେ ଅମଳ କରିବୁ, ଦ ରିପ୍ ଫ୍ରୁଟ୍ ଅଫ୍ ଅଭର୍ ଫର୍ଗଟନ୍ ଡେଜ୍, ଆମେ ଯୋଉ କାମର ଭୁଲି ଯାଇଛୁ ବର୍ତ୍ତମାନ ତା ଫଳ ଭୋଗୁଛୁ। ଯଦି ପ୍ରାରବ୍ଧରେ ଭଲ କର୍ମ କରିଥିବେ ଆଜି ଦେଖିବ ଜୀବନଟା ଆପଣଙ୍କର ପୁରା ମାନେ କଣ ହେଇଥିବ ଆନନ୍ଦରେ ଭରିଯିବ, ହସ କହୁଛି ଘରେ। ଯଦି ଜୀବନରେ କାହାକୁ ହତ୍ୟା କରି ଆସିଥିବ, ଯୋଉ ପ୍ରଥମ ଷ୍ଟୋରି ଯେମିତି କରିଥିଲେ ମାନେ କଣ ପୁଅ ହେଇକି ସାଙ୍ଗଟା ପୁଅ ହେଇ ଜନ୍ମ ହେଇକି ତାକୁ ସର୍ବନାଶ କରିଦେଇକି ଚାଲିଯାଉଛି, ହଳାହଳ ବିଷୟରେ ପୁରୀ ଯିବ, ଅତଏବ କର୍ମର ଚିନ୍ତା କରି ଦେଖନ୍ତୁ, ଯିବା ଠାରୁ ଗଲାବେଳକୁ ଆମେ କର୍ମ ଆଲୋଚନା କରିବା, ତେଣୁ କଣ କରୁଛନ୍ତି ଶୁଣୁଛନ୍ତି, ବଟ୍ ସିନ୍ସ ଦ ଅନ୍ସିନ୍ ଟ୍ରୀ ଦାଟ ବୋର୍ ଦିସ୍ ଫ୍ରୁଟ୍, ଏଇ ଯୋଉ ଫଳଟାକୁ ସିଏ ସେ ଧରିଛି ନା ଗୋଟେ ଅନ୍ସିନ୍ ଟ୍ରୀ ଧରିକି ରହିଛି, କଣ କହନ୍ତି ଆଣ୍ଡ ୱି କଣ ହଉଛି ଲିଭ୍ ଇନ୍ ଏ ପ୍ରେଜେଣ୍ଟ, ଏମିତି ଏକ ବର୍ତ୍ତମାନରେ ରହୁଛୁ ଯୋଉ ବର୍ନ ଫ୍ରମ୍ ଦ ଅନ୍ନୋନ୍ ପାଷ୍ଟ,
ଏମିତି ସେଇ ଏଇ ଯୋଉ ପ୍ରେଜେଣ୍ଟଟା ତିଆରି ହେଇଛି ଆମ ହାତରେ ତିଆରି ହେଇନି, ତାକୁ ଭଗବାନ ତିଆରି କରିନି, ଅନ୍ନୋନ୍ ପାଷ୍ଟଟା ଆମ କଣକୁ ତିଆରି କରିଛି, ଆମର କଣକୁ ଆମର ବର୍ତ୍ତମାନଟାକୁ ତିଆରି କରିଛି। ତେଣୁ ପାଷ୍ଟଟା ଯଦି ବର୍ତ୍ତମାନକୁ ତିଆରି କରିଛି, ବର୍ତ୍ତମାନଟା ତିଆରି କରିବ ଫ୍ୟୁଚରକୁ, ସିଏ ପାଷ୍ଟ ହେଇଯାଇଥିବ, ଫ୍ୟୁଚରଟା ପ୍ରେଜେଣ୍ଟ ହେଇଥିବ। ତେଣୁ ଏବେ ବି ସମୟ ଅଛି ଆମେ କଣ କରିବା ନା ନିଜ ଭାଗ୍ୟକୁ ବଦଳେଇ ଦେବା ଏବଂ ନିଜ ଭାଗ୍ୟ ଉପରେ ଭରସା କରିବା ସମୟ ହେଇଆସୁଛି। ଗୋଟେ ଛୋଟିଆ କଥା କହିବା, ଆଉ ଚାରୋଟି ଲାଇନ ଲେଖି ଆମେ ଆଲୋଚନା ଚେଷ୍ଟା କରିବା। କଣ ହେଇଛି ନା ମାନେ ଗୋଟେ ବଡ ଭକ୍ତ ବୃଦ୍ଧ ଲୋକଟାଏ ଥାଏ, ଭଗବାନଙ୍କର ଭକ୍ତ, କିନ୍ତୁ ତାଙ୍କର ଶେଷ ବେଳ ଆସି ହେଇଗଲା। ଶେଷ ବେଳକୁ ସେ କଣ କରୁଛନ୍ତି, ପିଲା ଛୁଆ ସମସ୍ତେ ଅଛନ୍ତି କିନ୍ତୁ ତା ଭିତରେ ସେ ଦୁଷ୍ଟ ହେଇଗଲେ, ଗରିବ ହେଇଗଲେ, ତାଙ୍କୁ କାମ କରିବାକୁ ନାହିଁ, ଲୋକମାନେ ତାଙ୍କର ପୁଅ ଝିଅ ବୋହୁ ସବୁ ବି ସେବା କରୁଥିଲେ, ସେ ଧୀରେ ଧୀରେ ଦୂରେଇ ଗଲେ, ଯିଏ ପଡିକି ରହିଲେ, ଏମିତି ହେଲା ବିଛଣା ମଧ୍ୟ ସଜା ହେଇପାରିଲା ନା, ଖାଇବାକୁ ଠିକ ଭାବରେ ମିଳିଲା ନା, ସିଏ ଭଗବାନଙ୍କୁ ଡାକୁନାହାନ୍ତି, ଡାକିଲେ ଭିକର ହେଇକରି ଦିନେ ଡାକିଲେ, ହେ ଭଗବାନ ଗୋଟେ କାମ କର ନା କଣ, ମତେ ଟିକେ ସହାୟତା କର, କିଛି କର। ଏଇ କଥା ସେ ଡାକିଲେ ବିକଳ ହେଇକି, ସେଠି କଣ କଲେ ଦେଖିଲେ ଗୋଟେ ଛୋଟ ପିଲା ଆସୁଛି, ତାଙ୍କ କାମ ସବୁ କରିଦଉଛି, ପୋଷାକ ପତ୍ର ଖାଇବା ପିଇବାକୁ ଦଉଛି, ପୋଷାକ ପତ୍ର ସଫା କରିଦଉଛି, ବେଡସିଟ୍ ବଦଳେଇ ଦଉଛି, ସେ କରିକି ଯାଉଛି। କିଛି ଦିନ ଗଲା ପରେ ସେ ଯୋଉ ବୃଦ୍ଧଙ୍କ ମୁଣ୍ଡରେ ଆସିଲା, ମୋ ପୁଅ ବୋହୁ ଯୋଉ ସଂସାର ଅଛି ସେମାନଙ୍କ ଭିତରେ ଛୁଆଟା ତ କେହି ନୁହଁ, ଇଏ ପିଲାଟି ଆସୁଛି ମୋର ନିଜର ଭଳିଆ କରିକି ଯାଉଛି, ପ୍ରକୃତରେ ଇଏ କିଏ, ସେ ତ କେବେ ଦେଖିଲି ଜାଣିନି। ତେଣୁ ଏମିତି ଦିନେ ବିକଳ ହେଇକି ସେ ଆସିଲା ପରେ ତା ହାତକୁ ଧରିକିରି କହିଲେ, କହିଲେ ବାବୁ ମୁଁ ତତେ ଜାଣିପାରୁନି, ତିନି ଜଣ ତୋ ପରିଚୟ ଟିକେ ମତେ ଦିଏ, ଅନ୍ତତଃ ମୁଁ ସେତିକି ଜାଣିବାକୁ ଚାହୁଁଛି। ତାପରେ ସେ କହୁଛନ୍ତି ପରିଚୟ ଜାଣିବାକୁ ଚାହୁଁଛୁ ନା, ଅନ୍ଧାର ଭିତରେ ଚାଲିଗଲେ ନିଜ ପରିଚୟ ଦେଖିଲା ବେଳକୁ ସେ ହେଉଛନ୍ତି ସ୍ୱୟଂ କୃଷ୍ଣ ବିଦ୍ୟମାନ ହେଇଛନ୍ତି, ଜଗିତ୍ୟମାନ ମୂର୍ତ୍ତି ସୃଷ୍ଟି କରୁଛନ୍ତି, ଏଇଭଳିଆ ଗୋଟା ମୂର୍ତ୍ତି। ତେଣୁ ସେ କଣ କଲେ ଯେମିତି ପ୍ରଣାମ କରୁଛନ୍ତି, କହୁଛନ୍ତି ମୋ ଜୀବନ ଧନ୍ୟ ହେଇଗଲା। କହିଲେ ନାହିଁ ନାହିଁ, ଜୀବନ ଧନ୍ୟ ହେଇଗଲା ସତ୍ୟ ତ କଣ, ମୁଁ ତ ସେଇ ଜୀବନ ଧନ୍ୟ କରିବାକୁ ହିଁ ଆସୁଛି, ଭଗବାନଙ୍କର କାମ ହେଉଛି ଭକ୍ତକୁ ସବୁବେଳେ କଣ କରିବା ନା ଟେକି ରଖିବା, ତାକୁ ସବୁ ମୁକ୍ତି ଦେବା, ଚଲେଇବା ହାତ ଧରି ମୋର କାମ। ତାହେଲେ କଣ ମାଗୁଛୁ, କଣ କଣ କରିବାକୁ ଚାହୁଁଛୁ? ସେତିକିବେଳେ ସେ କଣ କହୁଛନ୍ତି, ମତେ ଗୋଟେ କାମ କର, ଯଦି ଏଇ କଥା ଯଦି ଭଗବାନ ତୁ ଆସୁଛୁ ଏ କାମ କରୁଛୁ, ମତେ ମୁକ୍ତି ଦେଇପାରୁନୁ କାହିଁକି? ପୁଣି ସେ ପିଲାଟି ହସୁଛି, କହିଲା କେମିତି ହବ ନା କଣ, ନା ମୁଁ ତ ହଉଛି ମୋର କୃପା ହେଲେ, ମୋ କୃପାଟା ସମସ୍ତଙ୍କ ଉପରେ, ମୋର କୃପା ହେଲେ ଦୁନିଆଟାକୁ ମୁଁ ବଦଳି ଯାଇପାରିବ, ମୋ କୃପା ଠାରୁ ବଡ କିଛି ନାହିଁ। କିନ୍ତୁ ଗୋଟାଏ ଜିନିଷ କରେ ନା କଣ, ମୋ କୃପାରେ ଯଦି ତୋ ଭଳିଆ ବାର୍ଦ୍ଧକ୍ୟରେ ଉପନୀତ ହେଇଥିବା ଏଇଭଳି ଗୋଟେ ବୁଢ଼ାକୁ ମୋ କୃପା ଦଳରେ ମୁଁ ତୋତେ ଯଦି ମନେ କରନ୍ତୁ ଅତିକ୍ରମ କରେଇଦେବି, ପୁଣି ସେ କର୍ମଫଳଟା ତ ତୋତେ ଆର ଜନ୍ମରେ ଭୋଗିବାକୁ ପଡିବ, ତୁ ଆର ଜନ୍ମରେ ପୁଣି ଆସିକିରି କାନ୍ଦିବୁ, ଛଟପଟ ହବୁ ମୋତେ ଡାକିବା ଅପେକ୍ଷା, ମୁଁ ତୋତେ କଣ କରୁଛି ନା ତୋରି ପାଖରେ ଉପସ୍ଥିତ ଅଛି, ତୋ କର୍ମଫଳରେ ସେୟାର କରୁଛି, ତୋତେ ଟେକି ଟେକିକିରି ମୁଁ ନଉଛୁ, ଯେମିତି କର୍ମଫଳ ତୋତେ ବେଶୀ ବାଧିବ ନାହିଁ। ଅତଏ ଫେରିଯିବାର ଚିନ୍ତା କର ନା, ମୁକ୍ତିର ଚିନ୍ତା କର ନା, କେବଳ ଗୋଟିଏ ଜିନିଷ ଚିନ୍ତା କର, କଣ ନା ପ୍ରାରବ୍ଧଟା କେମିତି କଟିଯିବ, କେମିତି କଟିଯିବ ନା, ତୁ ଯୋଉ ଭକ୍ତି କରୁଛୁ, ତୁ ଯୋଉ ସତ୍ସଙ୍ଗ କରୁଛୁ, ତୁ ଯୋଉ ଜପ କରୁଛୁ, ତାରି ମଧ୍ୟରେ ତୋ ହୃଦୟରେ ପୁନା ଅଛି, ତୋ ଭଳି ସେ ଶିଷ୍ୟକୁ ମୁଁ ହରାଇବାକୁ ଚାହୁଁନାହିଁ। ଅତଏବ ମୁଁ ତୋର ପ୍ରେମରେ, ମୁଁ ତୋର ଭକ୍ତିରେ ବନ୍ଧକ ପଡିଯାଇଛି, ତତେ ମୁଁ ଚାହୁଁଛି କଣ ନା, ମୁଁ କୋଳେଇ କୋଳେଇକିରି ଏ ଯୋଉ ପ୍ରାରବ୍ଧ ଯୋଉ ଭକ୍ତ କର୍ମ ତାର ଯୋଉ ଫଳ ଅଛି, ମୁଁ ସେଥିରେ କେମିତି ମୁକ୍ତି ଦେଇଦେବି, ତୁ ଆର ଜନ୍ମ ତୋର ମହିମାନ ହବ, ଜଲ୍ୟମାନ ହବ। ତେଣୁ ଏଇଭଳି ଅବସ୍ଥା ଭିତରେ ତଳେ ସେ ଚାଲି ଯାଉଛି, ହସୁଛି ବୃଦ୍ଧ, ଫେରି ଯାଉଛନ୍ତି ସେ ବାଳକ। ତେଣୁ ଆଜିର ଶେଷ ଚାରୋଟି ଆଲୋଚନା ହଉଛି, ତାର ଯାହା ଆଲୋଚନା କଲେ ତାର ସାରାଂଶକୁ ଆମେ କରିଲେ କଣ, ଆରାଇଭିଂ ଫ୍ରମ୍ ଦ ଟ୍ରାଜିକ୍ କ୍ରାସ୍ ଅଫ୍ ଲାଇଫ୍, କ୍ରାସ୍ ଅଫ୍ ଲାଇଫ୍ ଟ୍ରାଜିକ୍ ଯୋଉଥିରେ ଭୟଙ୍କର ତାପ ଭିତରୁ, ଆରାଇଭିଂ ଫ୍ରମ୍ ଦ କଣ ହଉଛନ୍ତି, ବଡି ଟର୍ଚର୍ ଆଣ୍ଡ ଡେଥ୍, ବଡି ତାର କଣ ହଉଛି, ଟର୍ଚର୍ ହେଇଯାଉଛି, ଡେଥ୍ ହଉଛି, ତା ଭିତରୁ ଉଠି ଆସୁଛି, କଣ ଆସୁଛି, ତ କଣ କରିବାକୁ ଆସୁଛି, କଣ ହଉଛି, ସେଇ ଗୋଟେ ସ୍ପିରିଟ୍ ରାଇଜେସ୍ ମାଇଟିଅର୍ ବାଇ ଡିଫିଟ୍, ହଜାରେ ଥର ହାରି ହାରି କରି କଣ କରୁଛି ନା, ସ୍ପିରିଟ୍ ରାଇଜେସ୍ ମାଇଟିଅର୍, ସେତିକି ବେଳେ ସେ କଣ କରୁଛି ନା, ସ୍ପିରିଟ୍ଟା ଆମ ଭିତରେ ଯୋଉ ସ୍ପିରିଟ୍ ଅଛି ସେ ରାଇଜେସ୍ ମାଇଟିଅର୍ ଆହୁରି ଶକ୍ତିଶାଳୀ ହଉଛି, ଜୀବନ ପାଇଁ କଣ ଆସୁଛି ନା, ଟ୍ରାଜିକ୍ କ୍ରାସ୍ ଅଫ୍ ଲାଇଫ୍, ଟର୍ଚର୍ ଆଣ୍ଡ ଡେଥ୍ ଅଫ୍ ବଡି, ତାରି ଭିତରେ ଯାଇକିରି ଆମେ ସିନା ଭାଙ୍ଗି ପାରୁଛୁ, ମନରେ ଭାଙ୍ଗୁଛୁ ତ ଭାଙ୍ଗି ପଡୁଛୁ, କିନ୍ତୁ ଆମ ଭିତରେ ଯୋଉ ଆତ୍ମା ଅଛନ୍ତି, ଡେଥ୍ ମାଇଟିଅର୍, ତାପରେ ସେ ନେକ୍ସଟ ଲାଇନ୍ ଲେଖୁଛନ୍ତି, ଇଟ୍ସ ଗଡ୍ ଲାଇକ୍ ୱିଙ୍ଗସ୍, ତାର ଯୋଉ ୱିଙ୍ଗ ଗୁଡା ଅଛି, ପର ଗୁଡାକ ଅଛି, ଗଡ୍ ଲାଇକ୍ ୱିଙ୍ଗସ୍, କଣ ହଉଛି ସେତିକିବେଳେ ସେ କଣ କରୁଛି, ଅବସ୍ଥା କଣ ହଉଛି, କଣ ହଉଛି, ଗ୍ରୋ ୱାଇଡର୍, ସେ ଯୋଉ ପରଟା ଆଉ ଯୋଉ ୱାଇଡର୍, ମାନେ ପୁରା ପରଟା ମେଲି ଦଉଛି, ୱିଥ୍ ୱିଙ୍ଗସ୍ ଫଲ, ପ୍ରତ୍ୟେକ ଥର ଯନ୍ତ୍ରଣାରେ, ପ୍ରତ୍ୟେକ ଥର ପର ଫଳରେ ସେ କଣ ହଉଛି ନା, ତାର ପର ଗୁଡାକ ମେଲି ଯାଉଛି, ଆହୁରି ନୂଆ ନୂଆ ବିଲ ବିଲ୍ ନେଇକିରି, ନୂଆ ଆଗ୍ରହ ନେଇକିରି, ନୂଆ ଶକ୍ତି ନେଇକିରି ସେ କେମିତି ଆଉ ଥରେ ଭେଣ୍ଟର କରିବ, ସେଥିପାଇଁ ସେ କଣ କରୁଛି ନା, ପ୍ରସ୍ତୁତ ହବା ଆରମ୍ଭ କରୁଛି। ତେଣୁ ଯେତିକି ବେଳେ ଯେତେବେଳେ କହୁଛନ୍ତି ଏଇ ଜିନିଷ ହଉଛି ଯଦି ସତ୍ୟ,
ତାହେଲେ ଆମେ ପ୍ରାରବ୍ଧକୁ ନେଇ ମୁଣ୍ଡ ଖେଳିବା କଣ ଦରକାର? ଭଗବାନଙ୍କୁ କାହିଁକି ଡାକିବା ଯେ ଆସିବା ପାଇଁ ମୁକ୍ତି କରିଦିଏ? ଅତଏବ ଆସୁ, ପ୍ରାରବ୍ଧଟା କଟିଯାଉ, ରାମକୃଷ୍ଣଙ୍କ ଭଳିଆ ଧୈର୍ଯ୍ୟବାନ ହେଇଯିବା, ଭଗବାନଙ୍କ ଉପରେ ସମର୍ପଣ କରିଯାଇଥିଲା, ଆମକୁ ମୁକ୍ତି ଦେବେ, ନିଶ୍ଚିତ ଭାବରେ ଦେବେ, କିନ୍ତୁ କଷ୍ଟ ହବ ନାହିଁ। ମା ବାପାଙ୍କୁ ମଧ୍ୟ ମୁକ୍ତି ଦେବା ନ ଦେଇକରି କୃଷ୍ଣ ମଧ୍ୟ 14 ବର୍ଷ ତାଙ୍କୁ ଜେଲରେ ରଖିଲେ, ଚାହିଁଥିଲେ ମୁକ୍ତି ଦେବା ପାଇଁ, କାରଣ ତାଙ୍କ କର୍ମଫଳ ଅନୁସାରେ ତାଙ୍କୁ ଭୋଗିବାକୁ ପଡିବ। ତୃତୀୟ ହଉଛି କଣ, ପିଲାଟା ଆସୁଛି ଯେ ଭଗବାନ ଆସି ତାଙ୍କର ସେବା କରୁଛନ୍ତି, କିନ୍ତୁ ତାଙ୍କୁ ମୁକ୍ତି ଦେଉନାହାନ୍ତି, ଛାଡି ଦେଉନାହାନ୍ତି, କାରଣ ତାକୁ ମଧ୍ୟ କର୍ମଫଳ, କିନ୍ତୁ ସେଠି ସେ ଗାଇଡାଣ୍ଡ ନିୟନ୍ତ ହେଇକି ରହିଛନ୍ତି। ତାପରେ ମଧ୍ୟ କହୁଛନ୍ତି ମହାଭାରତ ଯୁଦ୍ଧରେ ମଧ୍ୟ ତାଙ୍କୁ ଚେତେଇ ଦେଉଛନ୍ତି, 101 ଜନ୍ମ ପରେ ମଧ୍ୟ ଫେରୁଛି ତୋର ଯୋଉ ପ୍ରାରବ୍ଧ। ଅତଏବ 101 ଜନ୍ମ ପର୍ଯ୍ୟନ୍ତ ସେ କମ୍ପାଉଣ୍ଡ ଇଣ୍ଟରେଷ୍ଟ ପାଇଁ ରାଜି ହଉ ନାହିଁ, ତୁ ବର୍ତ୍ତମାନ ସୁଝି ଯା, ସୁଝେଇ ଦେଇକି ଯାଏ। ତେଣୁ ତା ପାଇଁ ଆମର କାମ ହଉଛି କଣ ନା, ଭୁଲିଯିବା ଆମେ କଣ କରିଥିଲୁ କଣ ନାଇଁ, କଥା ଭୁଲିଯିବା, ଭଗବାନଙ୍କ ପ୍ରତି ନିଜକୁ ସମର୍ପିତ କରିଦେବା, ଇନୱାର୍ଡ ଲାଇଫରେ ବଞ୍ଚିବା, ଅତ୍ୟଧିକ ହର୍ଷଣ୍ଡାୟିତ ହବା ନାହିଁ କିମ୍ବା ଦୁଃଖିତ ହବା ନାହିଁ। ଭଗବାନ ଆସିକରି ପହଞ୍ଚିଲେ ତାଙ୍କରି କୋଳରେ ଆମେ ରହିବେ କେମିତି, ଯଥା ନିଯୁକ୍ତ ଶ୍ରୀ କଥା କରନି, ଲେଟ୍ ଯାଏ ହୁଲ୍ ବି ଡନ୍। ତେଣୁ ଆମେ ଜପ କରିବା, ସତ୍ସଙ୍ଗ କରିବା, ମାଙ୍କୁ ଡାକିବା, ପ୍ରଣାମ କରିବା, ଏବଂ ତାରି ଅନୁସାରେ ସେଇ ଚେତନାରେ ଆମେ ଯଦି ରହିଥିବା ଏବଂ ଆଗକୁ ଯାଉଥିବା, ତାହେଲେ ପ୍ରାରବ୍ଧ ଆଉ ପ୍ରାରବ୍ଧ କଷ୍ଟ ଦୁଃଖ ଯନ୍ତ୍ରଣା ନ ହୋଇ ସେ କଣ କରିବ ନା, ଆମକୁ ମୁକ୍ତି ଦେବ ଏବଂ ଆମକୁ ଆଗକୁ ନେବାରେ ସହାୟତା କରିବ। ତେଣୁ ଆଜିର ଆଲୋଚନାକୁ ଆମେ ଏଇଠି ରଖିବା, ଆସନ୍ତାକାଲି ସନ୍ଧ୍ୟା 7 ପର୍ଯ୍ୟନ୍ତ ଅପେକ୍ଷା କରିବା। ବନ୍ଦେ ମାତରମ୍।